সত্ত্বেও বন্ধু শ্রীবল্লভ বাবু এবং বিপুল সশ্রদ্ধ সমাবেশের সমস্ত বন্ধু এবং সহৃদয় সুধীবৃন্দ, মো সবুলে ভয় থাকে যদি পরিচয় দেওয়া বেড়ে মতো এক বিশেষ ব্যক্তি ভাবে উপস্থাপন করা হুয়ে তবে আপনার ভিতরে কোন প্রকার আশার সঞ্চার হব, আপনার কোণ বোঠু পাইবে বলে অপেক্ষা করবে এবং দেই পারু নথিবি সেই যোগ বড় সংকোচ অনুভব করি থাকে। যা কিছু শ্রীবল্লভ বাবু কহিগলে সে তাঁর শ্রদ্ধার পরিচয়। মোর বড় ভাই মনমোথনাথ দাস যা কইছেন সে তাঁর মহত্ব এবং স্নেহর পরিচয়, আপনার পুরাপুরি সেসব বিশ্বাস করবে না, এ কইছি মোর অনুরোধ। আপনার অনেক ভাই মধ্যে জনে অনুসন্ধিৎসু জনে জিজ্ঞাসু আজকে এপরিকি সাধক বলে মনে করে না, জনে শরণার্থী শ্রী অরবিন্দ আশ্রমে এবং প্রায় 40 বর্ষ রহবা ভিতরে মোট এটিকি হৃদবোধ হয়েছি যে সমস্ত কিছু সবু বিষদৃশ অসংহত এবং ভয়াবহ বিশ্ব পরিস্থিতি সত্ত্বে পৃথিবীর এক ভবিষ্যৎ রয়েছে, মানব জাতির এক ভবিষ্যৎ রয়েছে এবং আম সমস্ত এক ভবিষ্যৎ রয়েছে। আপনার প্রশ্ন করতে যে আপন নিজে মতো কিন্তু যে আপন মনোজ বাবু আপন নিজে তো বেশ বয়স্ক ব্যক্তি হলে আমাদের ভিতরে মধ্যে বহু বয়স্ক ব্যক্তি রয়েছেন, আপনার ভবিষ্যৎ সবাই আপনি কমিটি কিন্তু এইপা কুছি যে 40 বছর অনুসন্ধিৎসা ভিতরে জাঁ আমি যু এটি আশাই আত্মা রয়েছু সমস্তে এই পৃথিবীকে পুনর্বার ফেরি আসবে, মো পুনর্জন্মরে বিশ্বাস করে বলে কহিলে সেটা অতি সাধারণ অভিব্যক্তিটি হয়ে যাব, মু সে দিগরে নিশ্চিত বলে কথা কহিপারুছি। তেমন যেতবে কুচি আমার ভবিষ্যৎ মধ্যে রয়েছে সেতবে মু সময় নিরূপণ করে কু না কিংবা এই জীবন ভিতরে সেটা সম্ভবপর হো বলে কু না, এই পৃথিবীর ভবিষ্যৎ রয়েছে, এই পৃথিবীর আমি যে অমৃত সন্তান ভগবান সন্তান আমাদের পুনর্বার প্রত্যাবর্তন করা পড়ুব এবং এক দিব্য জীবন অনুভব নকি আমাদের কোণী অন্য গতিবদ্ধ না। যেতবে শ্রীবল্লভ মধ্যে টেলিফোনে পচারে যে প্রসঙ্গ শিরোনামা কম দিয়ে যাই পারে মতো হঠাৎ মনে হল যে আজির জীবন বড় বিকট এবং বিভীষিকাময় জীবন, আধ্যাত্মিকতা এতে বড় এক বিরাট দর্শন, এমিতি এক গৌরবজনক অবস্থার কল্পনা যে এই জীবনকু লক্ষ্য করি এই জীবনর অবস্থা পর্যবেক্ষণ করি দিনে এই মূঢ় অত্যন্ত স্থূলবাদী বস্তুবাদী মানুষ আধ্যাত্মিকতার স্বাদ অনুভব করে পারিব এইটা বিশ্বাস করিবাকু থরে থরে ইচ্ছা হুয়ে না। এই প্রশ্ন অনেকে পচারি থাকে। প্রথম কথা হচ্ছে আমি অনেক সময় আধ্যাত্মিকতাকে গোটায় জীবন বহির্ভূত ব্যাপার বলে মনে করি থাও। অনেক সময় আমি ভাবু যে আধ্যাত্মিক যে হয়েছিব এই যে স্থূল জীবন যে জীবন পরিশ্রম পরিশ্রান্তি এবং যে জীবন সংঘর্ষময় সংসার ভিতরে আবদ্ধ যে জীবন সে জীবন যদি গোটা উত্তর মেরু হয়ে থাকে আধ্যাত্মিকতা হচ্ছে দক্ষিণ মেরু, তার সম্পূর্ণ এক বিপরীত অবস্থা। তেমন আজির জীবনকে লক্ষ্য করে মনে হয়ে পড়ে না যে আধ্যাত্মিকতা সহ এই জীবনের সম্পর্ক অছি বলে। গোটায়
হয়তো জনে আধ্যাত্মিক হব, কিংবা জনে এই অভিশপ্ত জীবন যাহা অনেকে অভিশপ্ত জীবন বলে মনে করছেন আজি এই পৃথিবী ভিতরে এই সংঘর্ষময় অভিশপ্ত জীবন যাপন করুব। এই দুই যেমি সংযোগ স্থাপন সম্ভব, এই দুই ভিতরে কৌশি প্রকার সংহতি মধ্য অসম্ভব। এইভাবে এক ধারণা বন্ধু মানে অনেক লোক অবচেতন ভাবে রয়েছে, ভিতরে রয়েছে স্পষ্ট ভাবে নহলে বি গোটে অবচেতন ভাবে, সেইটা আমি প্রায় আধ্যাত্মিকতা দূরেই রয়ে থাকি। দ্বিতীয়ত আধ্যাত্মিকতা বইলে আমি মনে করু ধর্মানুষ্ঠান, মনে করু মন্ত্রতন্ত্র, পূজা পার্বণ, দিয়ঙ্কু যাই মুন্ডিয়া মারিবা, এই সমস্ত মধ্য আধ্যাত্মিকতা হিসাবে আমি দেখি থাকি। এবং ধর্মর যে অবস্থা, ধর্ম নামে যাহা সব হুয়ে, যেহেতু আজ কৌশি সচেতন মানুষ সে সম্পর্কের অজ্ঞ নুহে, তেমন সে আধ্যাত্মিকতা সহ ধর্মর এই যে কনফিউজন, সেই যোগ মধ্য আধ্যাত্মিকতা গোটায় বাস্তব জীবন ভিন্ন এক জিনিস বলে মনে করে। হয়তো জন আধ্যাত্মিক হব, নহলে এই স্থূল জীবন ভিতরে রয়েছে ইয়ার কৌশি উভয়ের মিশ্রণ না। মনে পড়ছে গোটে আরব দেশের ছোট কাহানি, জনে ভদ্রলোক গোটে কিলো মাংস কিনিক নিয়ে আসে, তা পূজারি কহিলে আকু রাঁধি দে মো পাই। রন্ধন কলা বেড়ে সে পূজারি এত লোভাসক্ত হয়ে পড়া যে সমুদায় মাংস টিকে খাই দিয়েছে। যেত গৃহস্বামী তাকে আসি পচারুচ্ছেন, আরে গলা পরে তরকারি কাহি, হঠাৎ নার্ভাস হয়ে সে কুচি আজ্ঞা আপন বিলেইটি সব খাইদেলা। সে গোটা কিলো মাংস কিনি, সে হঠাৎ তাঁর কোণ খেয়াল হল গোটে তরাজুরে বিলেই কু বসাইকি ওজন কলে, দেখা বিলেইটি গোটে কিলো তার ওজন। তাঁর প্রশ্ন হচ্ছে দার্শনিক মানে উদ্ধার করতে গোটে সরল ভাবে গোটা বিশেষ সমস্যা ভিতরক আমি নিয়ে যাওয়া, সে কুমার এইটা যদি বিলেই তাহলে মাংস তো গলা কলে, এইটা যদি মাংস তো তাহলে মোট বিলেই কে। ঠিক সেইভাবে যদি আধ্যাত্মিকতা আমার জীবন আভিমুখ্য হয়েছিল, তবে তা ভিতরে সংসার জীবনের কিছু সম্পর্ক নাই। যদি সংসার জীবন আমি যাপন করিব, তবে যেমনি সদে আধ্যাত্মিকতা এক অসম্ভব ব্যাপার। আধ্যাত্মিকতা কথা আপাতত আপনার পাশরে দিবন্ত, আমি এই সাংসারিক এই স্থূল জীবন ভিতরে আমি চাহুছু কোন, এই ছোট এবং অত্যন্ত বাস্তববাদী প্রশ্ন উপরে আমি টিকে ধ্যান দেবা। আমার আভিমুখ্য কোন জীবনরে, আমার সমস্ত জীবন সংগ্রাম ভিতরে কোন আমি পাইবাকু চাহুছু, টিকিয়ে মন ধ্যান দেই এই প্রশ্ন উপরে চিন্তা কলে আমি সমস্তে বুঝি পারিবা, এতে মদত্যে ধর অবকাশ নাই। আমি সমস্তে চাহু সুখ, আমি সমস্তে চাহু জীবনের তৃপ্তি। দেহ আমাকে দৈহিক সুখ দিয়ে থাকে, প্রাণ আমাকে আবেগগত সুখ দিয়ে থাকে, মন মধ্য আমাকে বেশ চিন্তামূলক সুখ দিয়ে থাকে। যেতবে আমি কৌশি গোটা চিঠি লেখিলে খুব দীর্ঘ চিঠি, সে তার সারাংশ হচ্ছে যে পৃথিবীরে আজি কেতে বিশিষ্ট মনস্তত্ত্ববিদ এবং মনোবৈজ্ঞানিক মনোচিকিৎসক সে গোটা প্রশ্ন উঠাউছেন যে গোটা মনীষর স্বাস্থ্য বইলে তার দেহ, তার প্রাণ এবং তার মনকে আমি বুঝেই থাকি। অনেক সময় দেহ সহিত মনর সংঘর্ষ ঘটে, মু চাহুছি গোটা কথা, মো দেহ তাকে সহ্য করে পারু নাই, মু চাহুছি একা সময় শহেটা রসগোল্লা খাইদেবি, মোর দেহটা সহ্য করে পারিবনি, মোর ভিতরে অসংগতি দেখা দেব, মোর প্রাণর আবেগ কুচি যে সে সমুদ্র সন্তরণ করে চালিয়ে যাব, কিন্তু মোর দেহ সেপাই প্রস্তুত নুহে, মো ভিতরে অসংগতি দেখা দেব, মোর মন কুচি গোটে কাম করিও বলি প্রাণ তা সহিত তাল দেই পারু নাই, অসংগতি দেখা দেব। এই সব অসংগতি যোগু মনুষ্য ভিতরে মানসিক বিকলতা দেখা দেই, এবং সারা পৃথিবী ব্যাপী আজি অন্যান্য অনেক প্রকার রোগ সমেত
मानसिक विकलता एक विराट समस्या की देखा दी प्रमाण कौन या प्रमाण हूँ या आज को 50 वर्ष तले 60 कि 70 वर्ष तले मनोचिकित्सक बोली गोटाए दले चिकित्सक नथिले साइकियाट्रिस्ट कहीं नथिले आज विशेषकर पाश्चात्य देश मानक चिकित्सक संख्या जिते ता संगे संगे मानसिक चिकित्सक मानक संख्या ताठ ठीक कम बोली कही हम ना बर्जने विशिष्ट बंधु डायरेक्टर जनरल ऑफ हेल्थ सर्विसेज गवर्नमेंट ऑफ इंडिया डॉक्टर बिस्ट थे स्कैंडिनेवियन कंट्रीज पृथ्वी सब समृद्ध जो जो देश से देश बुलवाक जाती सरकारी मिशन गोटे विराट हस्पिटाल भितर को निगला से हस्पिटाल 200 शज्जा रही सी जा हस्पिटाल भितर अनेक देखिले मात्र 30 कि 35 शज्जार रोगी अच्छा बाकी सब खाली पड़ी अत्यंत सुकुमार हस्पिटाल से स्वास्थ्य सेवा से खूब विचक्षण स्वास्थ्य सेवा तथापि रोगी ना मन पड़ेगा भारत हस्पिटाल मान अवस्था हस्पिटाल भरपूर है कौटी ग्यारेज कौटी रोषेशाल कौटी रास्ता ता भी रोगी मैंने बढ़ी जाते भारी विवश्यक से पचारे कौन आपण रोगी एत कम हस्पिटाल सेठिकार जे कलिक से कहले बास्तविक आम तो शारीरिक भाव ये अवश्य एड्स एड्स आस देखाद ठीक पूर्ववर्ती कलर घटना जहां आम देश अधिकांश यहां हम गोटे स्कैंडिनेवियन देश आम देश अधिकांश रोग चिकित्सा समस्ते खूब एफ्लुएंट खूब धनी से प्राइवेट क्लिनिक मारे करती किंबा बहु रोग विजय साधन घटी सारी या द्वितीय हस्पिटाल जोटा से गले शज्जा संख्या 300 समस्त शज्जार रोगी अच्छा वेटिंग लिस्ट हूँ 1000 ऊर्ध मानसिक चिकित्सालय यही हूँ पृथ्वी अवस्था एवं जो चिठी कथा मुझे कहती वर्ल्ड हेल्थ ऑर्गेनाइजेशन जो चिठी लिखुची से चिठी विषय वस्तु हूँ जे आमर के विशिष्ट मनोवैज्ञानिक गला केते वर्ष धरी गोटाए प्रश्न उठाऊ से प्रश्न धरतु दुईटी रोगी तार समान लक्षण तार देह एवं तार मनर विकलतार जो सब लक्षण से दुईं भितर लक्षण समान दुईं समान प्रकार चिकित्सा करा जाउछि एवं सेमानकर देह एवं मन किमिति प्रतिक्रिया सृष्टि करुछि से प्रतिक्रिया को मत रेकर्ड कर आजिकल सबकि मनिटर करने अत्यंत सफिस्टिकेटेड मेसीन रही तेनालीर्ड कर हठात देखाला रोगी ए भल हो रोगी बी किंतु भल हो एका रोग एका लक्षण एका चिकित्सा एवं से जो प्रतिक्रिया होता मत एका ये कहीं संभव रोचे जदि रोगी ए भल हो भितर एमती किसी रही जा संपर्क आम जानूना किंतु सीए से, से, से जो चिकित्सा से चिकित्सा जो हू बार आम अज्ञान सारा एमती किसी घटना घटे जो हू जे सी रेस्पंड कर रोगी भल हो सीटा कौन भारतवर्ष मैंने विश्वास करती आत्मा बोली गोटा जिनस रही टी दया गोपन आज अवस्था गोपन रखार कारण ना अनेक वर्ष बीतीगला गोपन भारतवर्षर मुख्य चिकित्सक एवं मनोवैज्ञानिक माने गोटे वर्कशॉप करी आमको कहंतु जे मनुष्यर व्यक्तित्व रे देह प्राण मन या छड़ा अन्य गोटाए किसी दिग रही अन्य गोटाए किसी उपादान रही बांगालोर जो सबुठ बड़ प्रतिष्ठान मानसिक मनोवैज्ञानिक प्रतिष्ठान निमहांस नेशनल इंस्टीट्यूट ऑफ मेंटल हेल्थ एंड न्यूरोसाइंसेस से गोटे विशेष वर्कशॉप तैयारी अणगला डकगला भारत सबुठ बड़ मनोवैज्ञानिक मान न्यूरो सर्जन मान न्यूरोलोजिस्ट मैंने केतेज जो मैंने आध्यात्मिकता छात्र सामिल करकशप आ जीवन में देखी ना खूब गुरुगंभीर एवं अत्यंत दायित्वान कथ मान कहते जो केज आध्यात्मिक छात्र को डकाई सौभाग्यवशत मत तार अंतर्भुक्त कर
ଏବଂ ସଭା ଶେଷରେ ସର୍ବସମ୍ମତିକ୍ରମେ ଯେଉଁ ଚିଠିଟି ଆମେ ଦେଲୁ ଡବ୍ଲ୍ୟୁଏଚ୍ଓକୁ, ତାର ମର୍ମ ହେଉଛି ଯେ ଦେହ ପ୍ରାଣ ମନ ଏଇ ତିନି ବିଭବ ଅନ୍ତରାଳରେ, ତାର ଉର୍ଦ୍ଧ୍ୱରେ କୁହନ୍ତୁ କିମ୍ବା ତାର ତଳେ କୁହନ୍ତୁ, କିଛି ଜାୟତ ନାହିଁ, ଏକ ଚତୁର୍ଥ ଦିଗନ୍ତ ରହିଛି ଆମର ବ୍ୟକ୍ତିତ୍ୱ, ଏକ ଚତୁର୍ଥ ଉପାଦାନ ରହିଛି ଯୋଉଟା ହେଉଛି ଆତ୍ମା। ଏବଂ ଅନେକ ସମୟରେ ସେଇ ଆତ୍ମାର ଯଦି ଗୋଟା କିଛି ଚାହିଦା ଥାଏ ଏବଂ ସେଇ ଚାହିଦାକୁ ପରିବେଶ ଏବଂ ଦେହ ମନ ପ୍ରାଣ ପୂରଣ କରି ନ ପାରନ୍ତି, ତେବେ ଗୋଟେ ସୂକ୍ଷ୍ମ ବିକଳତା ବ୍ୟକ୍ତି ଭିତରେ ଦେଖାଦେଇପାରେ ଏବଂ ଆମର ମନେ ହୁଏ ସେଇ ଯୋଗୁଁ ଆଜି ଅନେକ ସମୟରେ ଅହେତୁକି ଭାବରେ ମାନସିକ ବିକଳତା ଦେଖାଦେଇଛି, ଯାହାକୁ ଆମେ ସନ୍ତ୍ରାସବାଦୀବାଦ ବୋଲି କହୁଛୁ, ଯାହାକୁ ଅନେକ ସମୟରେ ମଣିଷଠୁ ଯାହା ଯୋଉ ଆଚରଣ ବ୍ୟବହାର ଆଶା କରାଯାଉନାହିଁ, ହଠାତ୍ ଯେ ମଣିଷ ସେଇଭଳି ଏକ ଆଚରଣ ଏବଂ ବ୍ୟବହାର କରି ବସୁଛି, ୟା ପଥରେ ରହିଛି ଏଭଳି ଏକ ଅନ୍ତର୍ନିହିତ ଅସନ୍ତୋଷ, ରେଷ୍ଟଲେସନେସ୍, ଗୋଟାଏ ପ୍ରକାର ଅସଂହତି, ଯୋଉ ସମ୍ପର୍କରେ ଚିକିତ୍ସା ବିଜ୍ଞାନ କିମ୍ବା ମନୋବିଜ୍ଞାନ ଆମକୁ କହିପାରିବ ନାହିଁ, ଆଧ୍ୟାତ୍ମ ବିଜ୍ଞାନ କହିପାରିବ। ଆଜି ଯେ ପୃଥିବୀ ବ୍ୟାପୀ ଶ୍ରୀ ଅରବିନ୍ଦଙ୍କ ସାହିତ୍ୟ ପ୍ରତି ଧୀରେ ଧୀରେ ଲୋକମାନଙ୍କର ଆଗ୍ରହ ବଢ଼ୁଛି, ତାର କାରଣ ହେଉଛି ଆଧ୍ୟାତ୍ମିକ ସାହିତ୍ୟର ଅଭାବ ପୃଥିବୀରେ ନାହିଁ। ଯୋଗ, ତନ୍ତ୍ର, ଦର୍ଶନ ଏ ସମ୍ପର୍କରେ ବହୁତ କିଛି ଲେଖା ହେଇଛି, କିନ୍ତୁ ଶ୍ରୀ ଅରବିନ୍ଦଙ୍କ ବିଶେଷତ୍ୱ ହେଉଛି ସେ ସମଗ୍ର ମାନବ ଜାତିର ଇତିହାସକୁ ଏକ ବୈଜ୍ଞାନିକ ବିବର୍ତ୍ତନଗତ ଦୃଷ୍ଟିକୋଣ ଦେଇ ପରୀକ୍ଷା କରିଛନ୍ତି। ସେ ଦେଖୁଛନ୍ତି ଯେ ସାରା ସୃଷ୍ଟିର ଆରମ୍ଭରୁ ଆଜି ପର୍ଯ୍ୟନ୍ତ ଗୋଟେ କ୍ରମବିକାଶ ଶକ୍ତି କାର୍ଯ୍ୟ କରି କରି ଚାଲିଛି। ଏକଦା ସାରା ପୃଥିବୀ ଥିଲା ନିଷ୍ପ୍ରାଣ, ସ୍ଥୂଳ, ଭୟଙ୍କର, ଅଗ୍ନୁତ୍ପାତ, ଭୂମିକମ୍ପ ଏହିସବୁ ବ୍ୟତିରେକେ ଏହି ଭୂପୃଷ୍ଠରେ କୌଣସି ପ୍ରକାର ଆନ୍ଦୋଳନର ଅନ୍ୟ କିଛି ଚିହ୍ନ ନଥିଲା। ଧୀରେ ଧୀରେ ସେଇ ଫୁଲ ପୃଥିବୀରେ ସମ୍ଭବପର ହେଲା ପ୍ରାଣର ପ୍ରଥମ ପରିସ୍ଫୁରଣ, ଯାହାକୁ ଆମେ କହୁ ଉଦ୍ଭିଦ ବୋଲି। କେତେ କୋଟି ବର୍ଷ ବିତି ଯାଇଥିବା ଆମେ ଜାଣୁନା, ତାପରେ ଧୀରେ ଧୀରେ ପ୍ରାଣର ସ୍ପନ୍ଦନ ଅନୁଭୂତ ହେଲା, ଅତି ପ୍ରାଗୈତିକ କେତେ ପ୍ରାଣୀ ସେମାନେ ଏହି ଭୂପୃଷ୍ଠରେ ବିଚରଣ କରିବାକୁ ଆରମ୍ଭ କରେ। ଆହୁରି କେତେ ଯୁଗ ବିତି ଯାଇଥିବ, ତାପରେ ସୃଷ୍ଟି ହେଲା ପ୍ରାଗୈତିହାସିକ ମଣିଷ। ସେଇ ମଣିଷ ଧୀରେ ଧୀରେ ଉନ୍ନତି, ପ୍ରଗତି ବୋଲି କୁହନ୍ତୁ, ଉନ୍ନତି ନ କହିଲେ ଗୋଟାଏ ଗୋଟାଏ ପାହାଚ ଅତିକ୍ରମ କରି କରି ଚାଲିଛି, ସ୍ଥୂଳ ପ୍ରାଣ, ତାପରେ ମାନସିକ ବିକାଶ। ମାନସିକ ବିକାଶ 2000 ବର୍ଷ ତଳେ ଯାହା ଥିଲା ତାଠୁ ବହୁ ବହୁ ଅଧିକ ଆଜି ହେଇପାରିଛି, କିନ୍ତୁ ଏଇ ଯୋଉ ବିକାଶ ଘଟି ଘଟି ଚାଲିଛି, ଏଇ ବିକାଶର ଏଭଳି ଏକ ସ୍ତରରେ ଆମେ ପହଞ୍ଚିଛୁ ଯେତେବେଳେ ଆମର ଯେ ସର୍ବୋତ୍ତମ ବିଭବ, ଆମ ବ୍ୟକ୍ତିତ୍ୱ ଯୋଉଟା ସବୁଠୁ ମହତ୍ତମ ଅଂଶ ଆମର ମନ, ସେ ଆମକୁ ଯାହା ଦେବାର କଥା ସବୁ ଦେଇସାରିଛି, ତାର ଅଧିକ କିଛି ଦେଲା ଭଳି କ୍ଷମତା ନାହିଁ। ସେତିକି ବେଳେ ଦେହ, ପ୍ରାଣ, ମନ ଏଇ ତିନି ଶକ୍ତି ଉର୍ଦ୍ଧ୍ୱରେ ଥିବା ଆଉ ଯୋଉ ଗୋଟେ ଶକ୍ତି ଆମ ଭିତରେ ରହିଛି ଆତ୍ମା, ସିଏ ଚାହୁଁଛି ନିଜକୁ ପ୍ରକଟ କରିବା ପାଇଁ, ସିଏ ଚାହୁଁଛି ବାହାରକୁ ଆସିବା ପାଇଁ। ପରିସ୍ଥିତି ଅନୁକୂଳ ନୁହେଁ, ମଣିଷର ମନ ତାକୁ ଚାପି ଧରୁଛି ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ, ମଣିଷର ଅଗ୍ରତା ତାକୁ ଚାପି ଧରୁଛି ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ସେଥିପାଇଁ ଆଜି ଗୋଟେ ପ୍ରକାର ସାଂସ୍କୃତିକ ଦୁଆଳିଆ ଭାବ, ଗୋଟେ ପ୍ରକାର ମାନସିକ ଦୁଆଳିଆ ଭାବ ସାରା ପୃଥିବୀ ଉପରେ ସଞ୍ଚାରିତ ହୋଇକି ରହିଛି, ଏବଂ ଯେତେ ଗୁଡ଼ିଏ ସମସ୍ୟାର ସଂକ୍ଷିପ୍ତ ବିବରଣୀ ମୋର ବନ୍ଧୁ ଦେଇଗଲେ, ସେଇ ସମସ୍ତ ଉତ୍ସ ହେଉଛି ସେଇ ଯୋଉ ଯାହାକୁ ଶ୍ରୀ ଅରବିନ୍ଦ କହୁଛନ୍ତି ବିବର୍ତ୍ତନଗତ ସଂକଟ। ପୃଥିବୀରେ ଆଧ୍ୟାତ୍ମିକ ସତ୍ୟର ଭାବ ନାହିଁ, କିନ୍ତୁ ଆଧ୍ୟାତ୍ମିକ ସତ୍ୟ ଦୁର୍ଭାଗ୍ୟବଶତଃ ଗୋଟେ ପ୍ରକାର ଜୀବନ ବିରୋଧୀ ସତ୍ୟ ଭଳି ଆମ ଆଗରେ
ସବୁବେଳେ ଦେଖା ଦେଇଛି। ଯିଏ ସତ୍ୟ ଚାହିଁବ, ଭଗବାନଙ୍କୁ ଚାହିଁବ, ସେ ପୃଥିବୀଠୁ ଦୂରେଇ ଚାଲିଛି। ଆତ୍ମାର ସନ୍ଧାନ ସେମାନେ ପାଇଛନ୍ତି, କିନ୍ତୁ ଥରେ ସେ ଆତ୍ମାର ସନ୍ଧାନ ପାଇବା ପରେ ସେମାନେ ସେଇଥିରେ ଏମିତି ନିମଜ୍ଜିତ ହେଇଯାଆନ୍ତି ଯେ ପ୍ରାଣ, ଦେହ, ମନ ଏସବୁ ଯୋଉ ଅବସ୍ଥାରେ ଥାଏ ସେଇ ଅବସ୍ଥାରେ ରହିଥାଏ। ଏହାର ସବୁଠୁ ସୁନ୍ଦର ଦୃଷ୍ଟାନ୍ତ ହେଉଛି ଯେତେବେଳେ ଆମେ ଏଇ ଦୃଷ୍ଟାନ୍ତ ଉପରେ ଶ୍ରୀ ଅରବିନ୍ଦ ଏକ କାହାଣୀ ମଧ୍ୟ ଲେଖିଛନ୍ତି। ଶ୍ରୀ ଅରବିନ୍ଦ ସାହିତ୍ୟର ବହୁ ଦିଗ ଉପରେ ତାଙ୍କର ପ୍ରତିଭାର ଉନ୍ମେଷ ଘଟିଛି। କେତୋଟି କ୍ଷୁଦ୍ର ଗଳ୍ପ ମଧ୍ୟ ସେ ଲେଖିଛନ୍ତି, ତାର ଗୋଟେ ହେଉଛି, ସେ ତ ଇଂରାଜୀ ଲେଖୁଥିଲେ, ବଙ୍ଗଳା ଜାଣିନଥିଲେ, ବଙ୍ଗଳା ଶିଖିଲେ, ଶିଖିକି ବଙ୍ଗଳାରେ କେତୋଟି ରଚନା ଲେଖିଛନ୍ତି। ଏହି କାହାଣୀଟି ନାଁ ହେଉଛି କ୍ଷମାର ଆଦର୍ଶ। ଆପଣ ଜାଣନ୍ତି ବିଶ୍ୱାମିତ୍ର ଜଣେ ରାଜା ଥିଲେ। ସେହି ରାଜା ଦିନେ ଅରଣ୍ୟ ଭିତରକୁ ଯାଇଛନ୍ତି ଶିକାର କରିବା ପାଇଁ, ଏବଂ ସେହି କ୍ଲାନ୍ତ ହୋଇକି ତାଙ୍କର ସମସ୍ତ ଅନୁଚରମାନଙ୍କ ସହ ସେ ମହର୍ଷି ବଶିଷ୍ଠଙ୍କର ଆଶ୍ରମରେ ପହଞ୍ଚୁଛନ୍ତି, ଏବଂ ବଶିଷ୍ଠ ତାଙ୍କୁ ଆପ୍ୟାୟନ କରୁଛନ୍ତି। ଅଳ୍ପ ସମୟ ଭିତରେ ତାଙ୍କୁ ଏତେ ପ୍ରକାରର ଖାଦ୍ୟପେୟ ଦେଇକି ସେ ଆପ୍ୟାୟିତ କଲେ ଯେ ବିଶ୍ୱାମିତ୍ର ବିସ୍ମିତ। ଅରଣ୍ୟ ଭିତରେ ଯୋଉ ଋଷି ଅଛି, ସିଏ ଏଇଠି ପ୍ରତୀକ ଧର୍ମୀ କାହାଣୀ, ସେ ଏତେ ପ୍ରକାର ଜିନିଷ ମୋତେ କେମିତି ଦେଇପାରିଲା। ସେତେବେଳେ ଅନୁସନ୍ଧାନ କରି ସେ ଜାଣୁଛନ୍ତି ବଶିଷ୍ଠଙ୍କ ପାଖରେ ଗୋଟାଏ ଗାଈ ଅଛି, କାମଧେନୁ ନନ୍ଦିନୀ, ଏବଂ ଯେତେବେଳେ ବଶିଷ୍ଠ ସେହି ଗାଭୀଟି ପାଖରେ କିଛି ପ୍ରାର୍ଥନା ଜଣାଇବେ, ସେହି ପ୍ରାର୍ଥନା ତତ୍କ୍ଷଣାତ୍ ମଞ୍ଜୁର ହୋଇଯାଏ। ଏବଂ ବଶିଷ୍ଠ ତାଙ୍କର ଅତିଥିମାନଙ୍କର ପରିଚର୍ଯ୍ୟା କରିବା ପାଇଁ ନିଶ୍ଚୟ ଗୋଟେ ମେନୁ ପେଶ କରିଥିବେ, ଏବଂ ସେହି ମେନୁ ଅନୁସାରେ ସବୁକିଛି ତାଙ୍କୁ ମିଳିଯାଇଛି। କୌତୂହଳୀ ବିଶ୍ୱାମିତ୍ର ଭାବିଲେ ଯେ ଋଷି କେବେ କେମିତି ଜଣେ ଅତିଥି ପାଇବ, ଆଉ ବଶିଷ୍ଠଙ୍କର ତ କୌଣସି ଆବଶ୍ୟକତା ନାହିଁ, ଆବଶ୍ୟକତା ଅଛି ରାଜାର, ମୋର, ଅତଏବ ଏ ଗାଈଟି ମୋର ପ୍ରାପ୍ୟ। ସେ ବଶିଷ୍ଠଙ୍କୁ କହୁଛନ୍ତି, ଆପଣ ମୋତେ ସହସ୍ର ଗାଭୀ ବଦଳରେ ଆପଣଙ୍କର ଏଇ ବିଶେଷ ଗାଭୀଟିକୁ ଦେଇ ଦିଅନ୍ତୁ। ବଶିଷ୍ଠ ବଡ଼ ନମ୍ର ଭାବରେ କହୁଛନ୍ତି, ଏ ଗାଭୀ ସ୍ୱଇଚ୍ଛାରେ ମୋ ପାଖରେ ରହିଛି, ସିଏ ଏକ ଦିବ୍ୟ ଶକ୍ତି, ତାକୁ ଦେଇଦେବାର ଅଧିକାର ମୋର ନାହିଁ। ଯଦି ସିଏ ନିଜେ ଯିବାକୁ ନ ଚାହିଁବ, ଆପଣ ତାକୁ ପ୍ରାର୍ଥନା କରନ୍ତୁ, ଯଦି ସିଏ ଯିବାକୁ ସମ୍ମତ ହୁଏ ତେବେ ମୋର କୌଣସି ଆପତ୍ତି ନାହିଁ। କିନ୍ତୁ ବିଶ୍ୱାମିତ୍ରଙ୍କର ଏଭଳି କୌଣସି ସୂତ୍ର ତାଙ୍କୁ ଜଣାନଥିଲା ଯାହାଦ୍ୱାରା ସେ ପ୍ରାର୍ଥନା କରି ତାଙ୍କ ମନର ଭାଷା ଗୋଟେ ଗାଭୀକୁ ଜଣେଇ ପାରିବେ। ତପସ୍ୟା ଶକ୍ତି ତାଙ୍କର ନଥିଲା, ସେଭଳି ଭାବରେ ନିବେଦନ କରିବା ଶକ୍ତି ତାଙ୍କର ନଥିଲା। ସିଏ ଭାବିନେଲେ, ଧରିନେଲେ ଏତେ କଥା କାହିଁକି, ମୋର ତ ସୈନ୍ୟବଳ ରହିଛି, ଗାଈଟିକୁ ଜବରଦସ୍ତ ନେଇ ଚାଲିଛି। ଯେତେବେଳେ ସେ ଗାଈଟିକୁ ଜବରଦସ୍ତ ନେବାକୁ ଚେଷ୍ଟା କରୁଛନ୍ତି, ସେତେବେଳେ ବଶିଷ୍ଠ ନନ୍ଦିନୀଙ୍କୁ ହାତ ଯୋଡ଼ିକରି କହିଲେ, ହେ ଶକ୍ତି ନନ୍ଦିନୀ, ତୁମେ ପାରିଲେ ତୁମକୁ ରକ୍ଷା କର, ନିଜକୁ ରକ୍ଷା ତୁମେ କର। ଆଖି ବଳକରେ ବିଶ୍ୱାମିତ୍ରଙ୍କ ସେନାନୀଠୁ ଦଶଗୁଣ ଅଧିକ ଶକ୍ତିଶାଳୀ ସେନାନୀ ସୃଷ୍ଟି ହୋଇଯାଉଛି, ଗୋଟେ ଅତି ଭୌତିକ ସେନାନୀ ସୃଷ୍ଟି ହୋଇଯାଉଛି, ଏବଂ ବିଶ୍ୱାମିତ୍ର ପରାଜିତ ହେଉଛି। ପରାଜିତ ବିଶ୍ୱାମିତ୍ର ସେଦିନ ଉପଲବ୍ଧି କରୁଛନ୍ତି ଯେ ବ୍ରହ୍ମଶକ୍ତି ତାଙ୍କର ଯୋଉ ସ୍ଥୂଳ ରାଜଶକ୍ତି ତାଠୁ କେତେ ଅଧିକ ପ୍ରଚଣ୍ଡ ହୋଇପାରେ। ଅତଏବ ସେହି ଶକ୍ତି ଯଦି ସେ ନ ପାଇବେ, ଜଣେ ସାଧାରଣ ଚେତନା ସମ୍ପନ୍ନ ବ୍ୟକ୍ତି ବିଶ୍ୱାମିତ୍ର ନୁହନ୍ତି, ତାଙ୍କର ଦୁର୍ଦ୍ଦାନ୍ତ ଏକ ଚେତନା ରହିଛି, ଏବଂ ସେ ସ୍ଥିର କଲେ ଯଦି ଏହି ବ୍ରହ୍ମଶକ୍ତିକୁ ମୁଁ ଆୟତ୍ତ କରି ନ ପାରିବି ତେବେ ମୋର ଜୀବନ ବ୍ୟର୍ଥ, ଏବଂ ଏହି ବ୍ରହ୍ମଶକ୍ତିକୁ ମୁଁ ଆୟତ୍ତ କରିପାରିବି ଯୋଗ ସାଧନା ଦ୍ୱାରା। ସେତେବେଳେ ସେ ରାଜ୍ୟ ତ୍ୟାଗ କରି, କିଛି କମ୍ବଳ ତ୍ୟାଗ ସେଟା ନୁହେଁ, ସେ ଯୋଗ ସାଧନା କଲେ, ଏବଂ ଯୋଗ ସାଧନା କରି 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 ଅନେକ ସିଦ୍ଧି, ଅନେକ ବିଭୂତି ଏବଂ ଅନେକ ଶକ୍ତି ଉପରେ ତାଙ୍କ କର୍ତ୍ତୃତ୍ୱ ହାସଲ ହେଲା। ସମସ୍ତେ ନତମସ୍ତକ ହେଇ ତାଙ୍କୁ ସମ୍ବୋଧନ କଲେ, ହେ ରାଜର୍ଷି, ଏପରିକି ଅନେକ କହିଲେ ହେ ମହର୍ଷି, କେହି କେହି ମଧ୍ୟ କହିଲେ ହେ ବ୍ରହ୍ମର୍ଷି, କିନ୍ତୁ କଦାପି ବଶିଷ୍ଠ ତାଙ୍କୁ ବ୍ରହ୍ମର୍ଷି ବୋଲି କହନ୍ତି ନାହିଁ। ବ୍ରହ୍ମର୍ଷି ହେଉଛି ସବୁଠୁ ସାଧନାର ଶ୍ରେଷ୍ଠ ସିଦ୍ଧି ଯିଏ ପ୍ରାପ୍ତ କରିଥିବ ସିଏ ହେଉଛି ବ୍ରହ୍ମର୍ଷି।
ସମସ୍ତେ ତାଙ୍କୁ ଯଥାଯୋଗ୍ୟ ସମ୍ମାନ ଦେବାକୁ ପ୍ରସ୍ତୁତ। ନମ୍ର ଭାବରେ ବଶିଷ୍ଠ କିନ୍ତୁ ଏଡ଼େଇ ଯିବେ ତାଙ୍କୁ ବ୍ରହ୍ମର୍ଷି କହିବାର ଦାୟିତ୍ୱରୁ। ବିଶ୍ୱାମିତ୍ରଙ୍କର କେହି କେହି ଅନୁଗତ ଯାଇ ତାଙ୍କୁ ଥରେ କହନ୍ତି, ଆଜ୍ଞା ଆପଣ କଣ ମନେ କରୁଛନ୍ତି ବିଶ୍ୱାମିତ୍ର ବ୍ରହ୍ମର୍ଷି ହେବାର ଯୋଗ୍ୟ ନୁହେଁ, ବ୍ରହ୍ମର୍ଷି ହେଇନାହାନ୍ତି? ବଶିଷ୍ଠ ହସି ଦିଅନ୍ତି, କିଛି କହନ୍ତି ନାହିଁ। କ୍ରମାଗତ ଭାବରେ ବିଶ୍ୱାମିତ୍ର କ୍ରୁଦ୍ଧ ହେଉଛନ୍ତି। ମୁଁ ଯୋଉ କଥା କହିବାକୁ ଚାହୁଁଛି, ଯେଉଁ ଲୋକ ତାର ଆତ୍ମା ଜରିଆରେ ଏତେ ସିଦ୍ଧି ଏତେ ବିଭୂତି ଆୟତ୍ତ କରିପାରିଛି ସିଏ କିନ୍ତୁ କ୍ରୁଦ୍ଧ ହେଉଛି, ସେ ଈର୍ଷା କରୁଛି ବଶିଷ୍ଠଙ୍କୁ। କାହିଁକି ସେ ପ୍ରଶ୍ନକୁ ଆମେ ପରେ ଆସିବା। ଏବଂ ଏଇ ଈର୍ଷା ଏବଂ ଏଇ ପ୍ରକାର ଭୟଙ୍କର କ୍ରୋଧ ଜରିଆରେ ତାଙ୍କର ସମସ୍ତ ଶାନ୍ତି, ତାଙ୍କର ସମସ୍ତ ସମତା ଭାବ ସମ୍ପୂର୍ଣ୍ଣ ଭାବରେ ଜଳି ପୋଡ଼ି ଯାଉଛି। ଅବଶେଷରେ ବଶିଷ୍ଠଙ୍କର ସମସ୍ତ ସନ୍ତାନ ତାଙ୍କ ପ୍ରବର୍ତ୍ତିତ ଜଣେ ରାକ୍ଷସ ଦ୍ୱାରା ନଷ୍ଟ ହେଉଛନ୍ତି। କିନ୍ତୁ କ୍ଷମାଶୀଳ ବଶିଷ୍ଠ କେତେବେଳେ ଦିନେ ବି ବିରକ୍ତି ପ୍ରକାଶ କରିବାର କେହି ଦେଖିପାରୁନା। ଦିନେ ନିଃସ୍ୱାର୍ଥରେ ବିଶ୍ୱାମିତ୍ର ସ୍ଥିର କରୁଛନ୍ତି ଯେ ଆଜି ପର୍ଯ୍ୟନ୍ତ ଯୋଉ ସମ୍ମାନ ମୋତେ ସମସ୍ତେ ଦେବାକୁ ପ୍ରସ୍ତୁତ, କିନ୍ତୁ ବଶିଷ୍ଠ ଯୋଗୁଁ ଦେଇପାରୁନାହାନ୍ତି, ସେଇ ବଶିଷ୍ଠକୁ ମୁଁ ଆଜି ଶେଷ କରିଦେବି। ମୁହୂର୍ତ୍ତ କର୍ଦ୍ଦବ୍ରତା ଭିତରେ ସେ ଏକ ତରବାରି ନେଇ ବଶିଷ୍ଠଙ୍କର କୁଟୀର ଆଡ଼େ ଆଗେଇ ଯାଉଛନ୍ତି। ଅନ୍ଧକାର କୁଟୀର ବାହାରେ ଠିଆ ହେଇ ସେ ଲକ୍ଷ୍ୟ କରିବାକୁ ଚେଷ୍ଟା କରୁଛନ୍ତି, ଭିତରେ ପ୍ରଦୀପଟିଏ ଜଳୁଛି, ବଶିଷ୍ଠ କୋଉ ଅବସ୍ଥାରେ କୋଉଠି ରହିଛନ୍ତି? ହଠାତ୍ ସେ ଶୁଣୁଛନ୍ତି ବଶିଷ୍ଠ ଏବଂ ତାଙ୍କର ଦେବୀ ସମା ପତ୍ନୀ ଅରୁନ୍ଧତୀ ସେ ଦୁଇଙ୍କର ସଂଗ୍ରାମ। ଅରୁନ୍ଧତୀ କହିଲେ, ଆଜି ମୁଁ କିଛି ରନ୍ଧନ କରିପାରିଲି ନାହିଁ, କାରଣ ମୋ ପାଖରେ କୌଣସି ଉପାଦାନ ନଥିଲା। ବଶିଷ୍ଠ କହୁଛନ୍ତି, ତମେ ବିଶ୍ୱାମିତ୍ର କୁଟୀରକୁ ଯାଇ କିଛି ନେଇ ଆସିପାରିଲ ନାହିଁ କାହିଁକି? ହଠାତ୍ କାନ୍ଦି ପକେଇ ଅରୁନ୍ଧତୀ କହୁଛନ୍ତି, ତୋର ମତିଭ୍ରମ ଘଟିଛି। ଯୋଉ ବିଶ୍ୱାମିତ୍ର ମୋର ସନ୍ତାନମାନଙ୍କର ନିଧନ ପାଇଁ ଦାୟୀ, ଯୋଉ ବିଶ୍ୱାମିତ୍ର ତମର ଏତେ ବଡ ଶତ୍ରୁ, ସେ ବିଶ୍ୱାମିତ୍ର ପାଖକୁ ଯାଇକି ମତେ ଭିକ୍ଷା କରିବା ଭଳି ପରାମର୍ଶ ତୁମେ ଦେଇପାରୁଛ? ତୁମେ ତାର ମିତ୍ର ହେଇଯାଉ ନା କାହିଁକି? ତାହେଲେ ମୁଁ ତା ପାଖକୁ ଯାଇପାରିବି। ବଶିଷ୍ଠ କହୁଛନ୍ତି, ମୁଁ ସବୁବେଳେ ତାର ମିତ୍ର, ମୁଁ କେତେବେଳେ ତାର ଶତ୍ରୁ ନୁହେଁ। ନା ଯଦି ତାର ମିତ୍ର, ତୁମେ ଥରେ ବ୍ରହ୍ମର୍ଷି ବୋଲି ତାକୁ ସ୍ୱୀକାର କରିନୁ ନା କାହିଁକି? ବଶିଷ୍ଠ କହୁଛନ୍ତି, ଯଦି ମୁଁ ତାକୁ ବ୍ରହ୍ମର୍ଷି ବୋଲି କହିଦେବି, ତାର ଯୋଉ ପ୍ରଗତିର ସମ୍ଭାବନା ରହିଛି, ଯୋଉ ବିପୁଳ ଆଧ୍ୟାତ୍ମିକ ପ୍ରତିଶ୍ରୁତି ତା ଭିତରେ ଲୁଚିକି ରହିଛି, ସେଇ ପ୍ରତିଶ୍ରୁତି ଆଉ ଫଳବତୀ ହେବ ନାହିଁ। ସେ ଏତେ ସନ୍ତୁଷ୍ଟ ହେଇଯିବ ଯେ ସେ ବ୍ରହ୍ମର୍ଷି, ତାପରେ ଆଉ କୌଣସି ଆଧ୍ୟାତ୍ମିକ ପ୍ରଗତି ତା ଦ୍ୱାରା ସମ୍ଭବପର ହେବ ନାହିଁ। କିନ୍ତୁ ମୁଁ ଜାଣେ ତା ଭିତରେ ଅସମ୍ଭବ ପ୍ରତିଶ୍ରୁତି ରହିଛି। ସେ ଏଡ଼େଇ ଶକ୍ତିମାନ ଏକ ଚେତନା, ସେଇ ଚେତନାର କୌଣସି ପ୍ରକାରେ ତାର ବିଭୂତି ଖର୍ପ ହଉ ସେ କାମ ମୁଁ କରିପାରିବି ନାହିଁ। ସେ ପାଇଁ ସେ ଯେତେ ମୋତେ କଷ୍ଟ ଦଉନା କାହିଁକି, କିନ୍ତୁ ମୁଁ ତ କଷ୍ଟ ପାଉନାହିଁ। ଆପଣମାନେ କଳ୍ପନା କରିପାରିବେ ବିଶ୍ୱାମିତ୍ରଙ୍କ ପ୍ରତିକ୍ରିୟା କ'ଣ ସେତେବେଳେ ହଉଥିବ। ତାଙ୍କ ହାତରୁ ତରବାରି ଖସି ପଡ଼ିଛି, ସେ ହଠାତ୍ ଯାଇ ସାଷ୍ଟାଙ୍ଗ ପ୍ରଣିପାତ କରିଛନ୍ତି ବଶିଷ୍ଠଙ୍କୁ। ବଶିଷ୍ଠ ତାକୁ ଉତ୍ତୋଳନ କରି କହୁଛନ୍ତି, ହେ ବ୍ରହ୍ମର୍ଷି ଶାନ୍ତ ହୁଅ। ତାଙ୍କର ସେଇ ଯୋଉ ଅହଙ୍କାର ଯେତେବେଳେ ସେ ତ୍ୟାଗ କରିଛନ୍ତି, ସେତିକି ବେଳେ ସେଇଦିନ ଶେଷ ପରୀକ୍ଷାରେ ଉତ୍ତୀର୍ଣ୍ଣ ସେ ବ୍ରହ୍ମର୍ଷି। ପ୍ରଶ୍ନଟିକୁ ଫେରି ଆସିଲି, ଜଣେ ଆତ୍ମା ଉପଲବ୍ଧି କରିଥିବା ବ୍ୟକ୍ତି ଏତେ କ୍ରୁର, ଏତେ ନିର୍ମମ କେମିତି ହେଇପାରୁଥିଲା? ଆଧ୍ୟାତ୍ମିକ ମନସ୍ତତ୍ଵ ଯାହାକୁ ଆମେ କହୁ ସମାଧି, ଟ୍ରାନ୍ସ, ସେଇ ଅବସ୍ଥା ଭିତରକୁ ଚାଲିଯିବ, ସେତେବେଳେ ସେ ବିପୁଳ ପ୍ରଶାନ୍ତି, ମହାର୍ଘ ଆଲୋକ ଏବଂ ଆନନ୍ଦ ଭିତରେ ସେ ରହିଥିବ। ଯୋଉ ମୁହୂର୍ତ୍ତରେ ଆତ୍ମା ସେଇ ଜଗତ ଭିତରୁ ବାହାରି ଆସିକି ପୁଣି ଥରେ ତାର ମନ, ପ୍ରାଣ ଏବଂ ଦେହ ଅବଲମ୍ବନ କରି ଏଇ ସମାଜରେ ଚଳିବାକୁ ଆରମ୍ଭ କରିବ, ସେତେବେଳେ ଜଣେ ଅତି ସାଧାରଣ ବ୍ୟକ୍ତି ଭଳି ସେ ବ୍ୟବହାର କରିବ। ତାର କାରଣ, ଆତ୍ମା ଯୋଉ ସତ୍ୟକୁ ଉପଲବ୍ଧି କରିପାରେ, ଦେହ, ପ୍ରାଣ, ମନ
ସେହି ସତ୍ୟ ଉପଲବ୍ଧି କରିପାରନ୍ତି ନାହିଁ, ତାଙ୍କ ଉପରେ ଦିବ୍ୟ ଆଲୋକ ପଡ଼େ ନାହିଁ। ସେମାନେ ଯେଉଁ ପ୍ରକାର ଗୋଟାଏ ପାଶବିକ ପରମ୍ପରା ଭିତରୁ ଆସି ମଣିଷ ଦେହରେ ପରିଣତ ହୋଇଛନ୍ତି, ଦେହ ତାହା ହିଁ ରହେ, ମନ ଖାଲି ବୁଦ୍ଧି ସର୍ବସ୍ୱ ହୋଇକି ରହେ ଏବଂ ପ୍ରାଣ ଏହି ସ୍ଥୂଳ ଆବେଗ ବିଶେଷ କରି ଇନ୍ଦ୍ରିୟ ଉଦ୍ଭୁତ ଯେଉଁ ସବୁ ଆବେଗକୁ ନେଇ ଆମେ ଚଳିଥାଉ, ଯେଉଁ ସବୁ କାମନାବସ୍ଥାକୁ ଆମେ ନେଇ ଚଳିଥାଉ, ସେଇଥିରେ ସେ ଆବଦ୍ଧ ହୋଇକି ରହିଛନ୍ତି। ଶ୍ରୀ ଅରବିନ୍ଦ କହୁଛନ୍ତି ଗୋଟାଏ ସମୟ ଆସିଛି ଯେତେବେଳେ ଏଇ ଦେହ ପ୍ରାଣ ଏବଂ ମନ ଆତ୍ମାର ବିଭୂତି ଦ୍ୱାରା ଆଲୋକିତ ହେବ, କିନ୍ତୁ ଆତ୍ମା ଏକୁଟିଆ ସେ କାମଟି କରିପାରିବ ନାହିଁ। ଆତ୍ମା ଭିତରୁ ତାଗିଦା ଦଉଥିବ, କିନ୍ତୁ ବାହାରୁ ଏକ ଶକ୍ତି ଆସି ସେଇ ମନ ପ୍ରାଣ ଏବଂ ଦେହକୁ ପ୍ରଭାବିତ କରିବ। ଏକ ଦିଗରେ ଆତ୍ମା ଏବଂ ଅନ୍ୟ ଦିଗରେ ସେଇ ନୂତନ ଆଧ୍ୟାତ୍ମିକ ଶକ୍ତି, ଯାହାକୁ ଶ୍ରୀ ଅରବିନ୍ଦ କହୁଛନ୍ତି ଅତି ମାନସ ଶକ୍ତି। ଯେତେବେଳେ ଏଇ ଦୁଇ ଶକ୍ତି ସମକାଳୀନ ପ୍ରଭାବ ଆମର ଶରୀର ଆମର ଏଇ ଯୋଉ ବ୍ୟକ୍ତିତ୍ୱ ଅନୁଭବ କରିପାରିବ, ସେତେବେଳେ ସମଗ୍ର ମାନବ ଜାତି ରୂପାନ୍ତରିତ ହୋଇପାରିବ। ରୂପାନ୍ତର ଶବ୍ଦର ଅର୍ଥ ହେଉଛି ଯୋଉ ଦେହ ଆମର ଆଜି ମଧ୍ୟ ଗୋଟାଏ ଏନିମଲ ପ୍ରପେନ୍ସିଟି, ଗୋଟାଏ ପଶୁ ସୁଲଭ ଗୁଣକୁ ନେଇକି ରହିଛି, ଯୋଉ ପ୍ରାଣ ଖାଲି କାମନା ବାସନାର ଗୋଟେ ବିରାଟ ଜମିଦାରୀ ହୋଇକି ରହିଛି, ସେଇ ସମସ୍ତେ ଆତ୍ମାର ଅଧୀନକୁ ଆସିଯିବେ ଏବଂ ଆତ୍ମାର ବାର୍ତ୍ତାବହ ରୂପେ ସେମାନେ କାମ କରିବେ। ଆମେ ଜାଣୁନା, ଆମେ ଅନେକ ସମୟରେ ଜାଣି ମଧ୍ୟ ପ୍ରାୟ ନ ଜାଣିବାର, ମୁଁ ଜାଣେନା ଛଳନା ବୋଲି କହିପାରିବିନି, ଆମେ ଠିକ ଯଥାର୍ଥ ବୁଦ୍ଧି ପ୍ରୟୋଗ କରି ଦେଖୁନା ଯେ ଆମେ କେତେ ଅସହାୟ ଭାବରେ ନିଜକୁ ଗୁଡ଼ାଏ ଏଭଳି ପ୍ରାକୃତିକ ଶକ୍ତି ଭାବରେ ସମର୍ପଣ କରିଦେଇଥାଉ ଯେ ଆମେ ନୁହୁଁ, ଆମର ଯେ ନିଜର ବ୍ୟକ୍ତିତ୍ୱ ବୋଲି କିଛି ପ୍ରାୟ ସଚରାଚର ପ୍ରକଟିତ ହଉନାହିଁ, ଆମେ ସେଟା ଭୁଲି ଯାଉ। ଏହାର କେତେ ଦୃଷ୍ଟାନ୍ତ ଦିଆଯାଇପାରେ? ଗତକାଲି ଏକ ଦୃଷ୍ଟାନ୍ତରେ ମନେ ପଡ଼ୁଥିଲା, ଏକ ପ୍ରଶ୍ନ ଉତ୍ତର ଦେବାକୁ ଯାଇ ସେ ଦୃଷ୍ଟାନ୍ତରେ ଆସିଥିଲା। ଥରେ ଜଣେ ଗୁରୁଙ୍କ ପାଖରେ ଯାଇ ପହଞ୍ଚିଲା ଶିଷ୍ୟଟିଏ, ପହଞ୍ଚିକି ସେ କହିଲା, ଗୁରୁଦେବ ମୋ ଭିତରେ ଗୋଟାଏ ବିଶେଷ ଦୁର୍ବଳତା ରହିଛି, ଗୋଟେ ବିଶେଷ ଭୟଙ୍କର ଜିନିଷ ରହିଛି, କ୍ରୋଧ ରହିଛି, ମୁଁ କ'ଣ କରିବି, ତାକୁ ତଡ଼ିବି କେମିତି? ଗୁରୁ କିଛି କହିଲେ ନାହିଁ। ଅନ୍ୟ ପ୍ରସଙ୍ଗ କିଛି ଆଲୋଚନା ପରେ ହଠାତ୍ ଗୁରୁ କହିଲେ, ଆରେ ତୋ ପାଖରେ ଅଛି କ'ଣ? ନା ମୋ ପାଖରେ ଅଛି କ'ଣ, ମୋ ପାଖରେ ମନିବ୍ୟାଗ୍ଟି ଅଛି, ଦେଖା ମୋତେ। ସେ ଦେଖେଇଲେ, ଆଉ କ'ଣ ଅଛି, ରୁମାଲଟି ଅଛି, ଦେଖା ମୋତେ। ସେ ଦେଖେଇଲେ, ଆଉ କ'ଣ ଅଛି, ଫାଉଣ୍ଟେନ୍ ପେନ୍ଟି ଅଛି, ଦେଖା ମୋତେ। ସେ ଦେଖେଇଲେ, ଗୁରୁ କହୁଛନ୍ତି ତୁ କହୁଥିଲୁ ତୋ ଭିତରେ ଆଉ ଗୋଟେ କ'ଣ ଅଛି ବୋଲି, ସେଇଟା ଟିକେ ଦେଖା। ଆଉ ହଁ, ମୁଁ କହୁଥିଲି ମୋ ଭିତରେ ବହୁତ କ୍ରୋଧ ରହିଛି ବୋଲି, ତା ଦେଖା ମୋତେ, ତୋ ପାଖରେ ଅଛି ଯଦି ଦେଖା ସେଟା। ମୁଁ ତ ଦେଖେଇ ପାରିବି ନାହିଁ, ସେ ଆସେ, ଓ ସେ ଆସେ, ତାକୁ ଡାକ, ଟିକେ ଡାକ, କ୍ରୋଧକୁ ଡାକ। ସେ ଉଠିଛି କହୁଛି, ଆଜ୍ଞା ଡାକିଲେ ସେ ଆସିବ ନାହିଁ, ଆଉ ସେ ଆପଣ ସାଙ୍ଗେ ହଠାତ୍ ଆସିଯାଏ କୌଣସି ଗୋଟାଏ ଯୁକ୍ତି ଦ୍ୱାରା ୟା କୌଣସି ଗୋଟେ ଘଟଣା ଭିତରେ ହଠାତ୍ ପହଞ୍ଚି ଆସିକି, ଓ ତୋ ଭିତରେ ନାହିଁ, ତୁ ଡାକିଲେ ମଧ୍ୟ ଆସେ ନାହିଁ, ଅଥଚ ତୁ ଧରି ନେଇଛୁ ଯେ ସେଇଟା ତୋ ଭିତରେ ଅଛି ବୋଲି, ସେଟା ତୋର ଦୁର୍ବଳତା ବୋଲି। ଆରେ ବାପା, ସେ ଦୁର୍ବଳତା ତୋ ପୂର୍ବରୁ ତୋ ବାପାର ବି ଥିଲା, ଜେଜେବାପାର ବି ଥିଲା, ହଜାର ହଜାର ବର୍ଷ ଧରି ସମସ୍ତେ ମଣିଷ ମନେ କରନ୍ତି ଯେ ସବୁ ଆମର ଗୁଣ ବୋଲି, ଥରେ ବି ଟିକେ ସ୍ଥିର ହେବାର ଚିନ୍ତା କରନ୍ତି ନାହିଁ ଯେ ଯଦି ଏଇଟା ଆଉ କୋଟିଏ ଲୋକଙ୍କର ହେଇଥିବ ସେଟା ମୋର ବି କେମିତି ହବ, ମୁଁ ତାକୁ ମୋର ବୋଲି କହିପାରିବି କେମିତି? ପ୍ରକୃତି ତାର ଅସଂଖ୍ୟ ଦୁର୍ଗୁଣ ଦ୍ୱାରା ଏବଂ ଏଇଭଳି ସବୁ ନାନା ପ୍ରକାର ଅସ୍ତ୍ର ଦ୍ୱାରା ଆମକୁ ଏଭଳି ଏକ ଭ୍ରାନ୍ତ ଅବସ୍ଥାରେ ପକେଇ ଦିଏ ଯେ ଆମେ ସେଇ କ୍ରୋଧକୁ ନେଇ ମୋର କ୍ରୋଧ, ତାକୁ ହିଁ ନେଇ ଏଇଟା ମୋର ଗୋଟାଏ ଦୁର୍ଗୁଣ, ଏଇଭଳି ଭାବରେ ଆମେ ଆତ୍ମଜ୍ଞାନୀ ଅନୁଭବ କରିଥାଉ। ତାକୁ କୁହାଯାଏ ତାମସିକ ଅହଂ। ଯେଉଁ ଅହଂ ଆମର ଖାଣ୍ଟି ସତ୍ତା ନୁହେଁ, ଆମର ଗୋଟାଏ ଭୁଲ, ଗୋଟାଏ ଭ୍ରାନ୍ତ ସତ୍ତା, ସେଇ ଭ୍ରାନ୍ତ ସତ୍ତାକୁ ନେଇ ଆମେ ସମଗ୍ର ଜୀବନ ବିତେଇ ଦଉ। ଅସଂଖ୍ୟ ପ୍ରଭାବ, କେତେଥର ମୁଁ ଗୋଟେ ଉଦାହରଣ ଦେଇଛି, ହୁଏତ ଏହି ସମାବେଶରେ ଅନେକ ଥିବେ, ସେଇ ଉଦାହରଣ ତାଙ୍କ ପାଇଁ ପ୍ରଯୁଜ୍ୟ ହେଇପାରେ, ଯେଉଁମାନେ ଜାଣିଥିବେ ଶୁଣିଥିବେ ସେମାନେ କ୍ଷମା କରିବେ। ଥରେ
ବମ୍ବେ ବର୍ତ୍ତମାନ ଯୋଉ ମୁମ୍ବାଇ ବମ୍ବେ ୟୁନିଭର୍ସିଟିରେ ମୋତେ ଶ୍ରୀ ଅରବିନ୍ଦଙ୍କର ଏସେ ଦନ୍ତା ଗୀତା ଉପରେ ଚାରି ସନ୍ଧ୍ୟା ବ୍ୟାପି ବକ୍ତୃତା ଦେବାକୁ ନିମନ୍ତ୍ରଣ କରାହୋଇଥାଏ। ଚତୁର୍ଥ ଦିନ ସନ୍ଧ୍ୟାବେଳେ ମୁଁ ଯେତେବେଳେ ଦାସପୁରକୁ ଆସିଗଲିଣି ଠିକ୍ ଆରମ୍ଭ କରିବି ଜଣେ ବିଶିଷ୍ଟ ବ୍ୟକ୍ତି ଆସି ପହଞ୍ଚିଲେ। ଭାରତବର୍ଷ ସବୁବେଳେ ଜଣେ ଭିଆଇପି ଭିଆଇପି ଆସିଗଲେ ସମସ୍ତେ ଟିକେ ଚଳଚଞ୍ଚ ହେଇ ଉଠନ୍ତି, ତାଙ୍କୁ କେମିତି ଆଗ ଧାଡ଼ିରେ ସିଟ୍ ଦେବେ, ସମସ୍ତେ ସିଟ୍ ଛାଡ଼ିବାକୁ ଉଦ୍ଗ୍ରୀବ। ମୁଁ ଟିକେ ରହିଗଲି, ସେ ସିଟ୍ ସେ ବସିଲେ ଏବଂ ବସିବା ପରେ ମୁଁ ଭାଷଣ ଆରମ୍ଭ କଲି। ସଂକ୍ଷେପରେ କହୁଛି, ଭାଷଣ ସରିବା ପରେ ମୁଁ ତାଙ୍କୁ ଚିହ୍ନେ, ତଳକୁ ଆସିବା ପରେ ଭାଇସ୍ ଚାନ୍ସେଲର ପରିଚୟ କରିଦେଲେ ଆନୁଷ୍ଠାନିକ ଭାବରେ। 50 ଲୋକ ଫେରିଗଲେଣି ଭିଭିଆଇପି, ସେଉଠୁ ସେ କହୁଛନ୍ତି ମୋତେ, ଲୁକ୍ ହିୟର୍ ପ୍ରଫେସର, ମୁଁ ତୁମ ଭାଷଣ ବେଶ ପସନ୍ଦ କରିଛି, ଭଲ ଲାଗିଲା ମୋତେ ଭାରି। ପ୍ରକୃତରେ ମୁଁ ପ୍ରଥମ ସନ୍ଧ୍ୟାରେ ଚାରି ସନ୍ଧ୍ୟା ମୋର ପୁଅ ମୋତେ କହିଥିଲା ଯେ ବାପା ତୁମେ ବରାବର ପିଲାବେଳେ ମୋତେ ଗୀତା ପଢ଼ିବାକୁ କହୁଥାଅ, ଏବଂ ଆଜି ଗୀତା ଉପରେ ଏଇ ଯୋଉ ସିରିଜଟା ହଉଛି, ତମେ ରାଜନୀତିରେ ଏତେ ଉବୁଡୁବୁ ହଉଛ ଯେ ଗୀତାକୁ ଭୁଲିଗଲଣି। ତା ପୁଅ ଜଣେ ମାଲ୍ଟି ନ୍ୟାସନାଲ କମ୍ପାନୀର ଜେନେରାଲ ମ୍ୟାନେଜର ବାହାରେ ଥାଏ, ଯେ ତୁମେ ଆସିବ କିନ୍ତୁ ଏଟା ଶୁଣିବା ପାଇଁ। ମୁଁ କହିଲି, ହଁ ପୁଅ, ମୁଁ ନିଶ୍ଚୟ ଆସିବି। ପ୍ରଥମ ସନ୍ଧ୍ୟାରେ ମୁଁ ଆସିବାକୁ ବାହାରିଛି, ଆମେରିକାରେ ମୋର ଯୋଉ ସମୁଦି ଥିଲେ 7 ବର୍ଷ ପରେ ଆସିକି ପହଞ୍ଚିଗଲି। ସମୁଦି 7 ବର୍ଷ ପରେ ଆସିଛନ୍ତି, ମୁଁ ତାକୁ ଛାଡ଼ିକି ଆସିବି କି? ରହିଗଲି। ଦ୍ୱିତୀୟ ସନ୍ଧ୍ୟାରେ ମୋର ସ୍ତ୍ରୀ ମୋତେ ମନେ ପକେଇଦେଲେ, ଆଉ ମାତ୍ର 3 ଦିନ ପରେ ଚିଫ୍ ମିନିଷ୍ଟରଙ୍କ ଝିଅର ବିବାହ, ଆଜି ଏକମାତ୍ର ମୋର ସମୟ ଅଛି, ବଜାରକୁ ଯାଇ ଗୋଟେ ଗିଫ୍ଟ କିଣିବାକୁ ପଡିବ, ୟା ପରେ ମୋତେ ଆଉ କହିବନି, ମୋର ସମୟ ନାହିଁ। ତାଙ୍କ ସହିତ ବାହାରିଗଲି ବଜାର। ତୃତୀୟ ସନ୍ଧ୍ୟାରେ ଆସିବାକୁ ଚାହୁଁଛି, ଦିଲ୍ଲୀରୁ ଫୋନ୍ ଆସିଲା, ପ୍ରଧାନମନ୍ତ୍ରୀ 7:15 ଆପଣଙ୍କ ସହିତ କଥାବାର୍ତ୍ତା କରିବେ, ଟେଲିଫୋନ୍ ପାଖରେ ଥିବେ। ସେତେବେଳେ ସେଲ୍ ଫୋନ୍ ମୋବାଇଲ୍ ଫୋନ୍ ଏସବୁ ହେଇନି, ବାଧ୍ୟ ମୋତେ ରହିବାକୁ ପଡ଼ିଲା। ଆଜି ସକାଳେ ମୋର ପୁଅ କହୁଛି, ବାପା ମୁଁ ତ ତୁମକୁ କେବେ ବି ଦେଖୁନି ୟୁନିଭର୍ସିଟି ଅଡିଟୋରିୟମ୍ରେ, କ'ଣ ହେଲା? ମୁଁ କହିଲି, ପୁଅ ଆଜି ମୁଁ ନିଶ୍ଚୟ ଆସୁଛି, ଆଜିକୁ ଅନ୍ୟାନ୍ୟ କାମ ଦାମ ଥିଲା, କିନ୍ତୁ ମୁଁ ଚାଲି ଆସିଲି। ମୁଁ ଆସିକି ଖୁସି, କିନ୍ତୁ ଗୋଟାଏ କଥା ସହିତ ମୁଁ ଏକମତ ହେଇପାରୁନି। ମୁଁ କହିଲି, କ'ଣ ସେ କଥାଟି? ନା ତମେ କହିଲ ଯେ ମଣିଷ ସର୍ବୋତ୍ତମ ଜ୍ଞାନ ହେଉଛି ସିଏ ଭଗବାନଙ୍କ ପାଖରେ ଶରଣ ନେବ, ଯଦି ମୁଁ ତା କରେ, ମୁଁ ଯଦି ସମ୍ପୂର୍ଣ୍ଣ ଭାବରେ ଭଗବାନଙ୍କ ପାଖରେ ଶରଣ, ଭଗବାନଙ୍କ ପାଖରେ ନିଜକୁ ସମର୍ପି ଦିଏ, ତାଙ୍କ ପ୍ରଭାବ ଭିତରକୁ ଆସିଯାଏ, ତେବେ ମୁଁ ତ ଶୂନ୍ୟ, ମୁଁ ତ ଜିରୋ ହେଇଗଲି, ମୋର ଆଉ ରହିଲା କ'ଣ? 100 ଲୋକ ଉଦ୍ଗ୍ରୀବ ହେବାକୁ ଅପେକ୍ଷା କରିଛନ୍ତି। ମୁଁ ତାଙ୍କୁ କହିଲି, ଆପଣଙ୍କର ସୁନ୍ଦର ବିବୃତ୍ତି, ମୁଁ କେବେ ବି ଆପଣଙ୍କୁ ଭଗବାନଙ୍କ ଶରଣ ନେବାକୁ କହିବି ନାହିଁ, କହିନାହିଁ। ଗୀତାରେ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ସେ କଥା କହିଛନ୍ତି, ମୁଁ ତାକୁ ଉପସ୍ଥାପନ କରୁଥିଲି, ମୋହର କହିବାର ଦୁଃସାହସ ନାହିଁ, କିନ୍ତୁ ଆପଣଙ୍କ ଦ୍ୱିତୀୟ କଥାଟି ଦ୍ୱିତୀୟ ଭାଗର ଉତ୍ତର ମୁଁ ଆପଣଙ୍କୁ ଦେବି। ସମସ୍ତେ କହିଲେ, ଆପଣ କ୍ଷମା କରିବେ, କିଛି ମନେ କରିବେ ନାହିଁ, ମୁଁ ତାକୁ ଏକାନ୍ତକୁ ନେଇଯିବି। ଏକାନ୍ତକୁ ନେଇ ତାଙ୍କୁ ମୁଁ କହିଲି, ଆପଣ ଜଣେ ବୟସ୍କ ବ୍ୟକ୍ତି, ବିଜ୍ଞ ବ୍ୟକ୍ତି, ଏବଂ ମୋ କଥାରେ ଆପଣ ଅପମାନ ଅନୁଭବ କରିବେ ନାହିଁ, ନା ନା ଗୋଟେ ନୁହଁ। ମୁଁ ସେଠୁ କହିଲି, ଦେଖନ୍ତୁ, ପ୍ରଥମ ସନ୍ଧ୍ୟାରେ ଆପଣ ମୋର ସଭାକୁ ଆସିବାକୁ ଚାହିଁଥିଲେ, ଆସିପାରିଲେ ନାହିଁ, କାରଣ ସମୁଦି ପାଖରେ ଆପଣ ଆତ୍ମସମର୍ପଣ କଲେ। ଦ୍ୱିତୀୟ ସନ୍ଧ୍ୟାରେ ଆପଣଙ୍କ ସ୍ତ୍ରୀଙ୍କ ପାଖରେ ଆତ୍ମସମର୍ପଣ କରିକି ଆପଣ ଆସିପାରିଲେ ନାହିଁ। ତୃତୀୟ ସନ୍ଧ୍ୟାରେ ପ୍ରଧାନମନ୍ତ୍ରୀଙ୍କ ପାଖରେ ଆତ୍ମସମର୍ପଣ କରି ଆସିପାରିଲେ ନାହିଁ। ଆଜି ଯେ ଆସିଲେ, ଆପଣଙ୍କ ପୁଅର ପ୍ରଭାବ ଯୋଗୁଁ ଆସିଲେ, ପୁଅ ପାଖରେ ଆତ୍ମସମର୍ପଣ କରି ଆସିଲେ, ଯେ କୋଉଥିରେ ଆପଣ ଜିରୋ ହେଲେ ନାହିଁ, ଶୂନ ହେଇଗଲେ ନାହିଁ, ଖାଲି ଭଗବାନଙ୍କ ପାଖରେ ସମ୍ପୂର୍ଣ୍ଣ ସମର୍ପଣ କଲେ ଆପଣ ଭାବୁଛନ୍ତି ଆପଣ ଶୂନ ଜିରୋ ହେଇଯିବେ ବୋଲି? ଭଦ୍ରଲୋକ ବିଜ୍ଞ ବ୍ୟକ୍ତି ସେ କହିଲେ, ଆରେ ମୁଁ ତ କଥାଟିକୁ ଏଭଳି ଦୃଷ୍ଟିକୋଣ ଦେଖିନଥିଲି। ମୁଁ କହିଲି, କେହି ଦେଖନ୍ତି ନାହିଁ, ଆମେ ସମସ୍ତେ ଏତେ ବ୍ୟାପାରକୁ ଟେକନ୍ ଫର୍ ଗ୍ରାଣ୍ଟେଡ୍ ସବୁ ଧରି ନେଇଛୁ, ଅହରହ କେତେ ପ୍ରକାର ପ୍ରଭାବ ଆମକୁ ପରିଚାଳିତ କରୁଛି, କେତେ ପ୍ରକାର ସଂସ୍କାର, କେତେ ପ୍ରକାର ଦୃଶ୍ୟ ଏବଂ ଅଦୃଶ୍ୟ ଶକ୍ତି, ସବୁ ପ୍ରଭାବ ଯେ ଦୃଶ୍ୟମାନ ତା ନୁହେଁ, ଅସଂଖ୍ୟ ଅଦୃଶ୍ୟ ଶକ୍ତି ମଧ୍ୟ ଆମକୁ ସବୁବେଳେ ପ୍ରଭାବିତ କରୁଥାନ୍ତି, କିନ୍ତୁ ଆମେ ଭାବୁ ଆମେ ସବୁ କିଛି କରିକରି ଚାଲିଛୁ ବୋଲି। ଇଏ ଏକ ଭ୍ରାନ୍ତ ଧାରଣା। ଯେତେବେଳେ ଭଗବାନଙ୍କ ପାଖରେ ସମର୍ପଣ କଥା କୁହାଯାଏ, ସେତେବେଳେ ତାର ଅର୍ଥ ହେଉଛି ନିଜର ପୁନରାବିଷ୍କାର, ନିଜର ଯୋଉ ସଂଗୁପ୍ତ ଏବଂ ସମ୍ପୂର୍ଣ୍ଣ ଭାବରେ ବିସ୍ମୃତ ବ୍ୟକ୍ତିତ୍ୱ, ମୋ ବ୍ୟକ୍ତିତ୍ୱର ଯୋଉଟା ବିସ୍ମୃତ ଦିଗ, ସେଇ ଦିଗ
ଦିଗକୁ ପୁନରାବିଷ୍କାର କରିବା ଅର୍ଥାତ୍ ନିଜକୁ ଜାଣିବା ଏବଂ ସଚ୍ଚା ବ୍ୟକ୍ତିତ୍ୱ ସଚ୍ଚା ସତ୍ତାକୁ ବାହାରକୁ ଆଣିବା ଏହି ହେଉଛି ଆତ୍ମସମର୍ପଣ ଭଗବାନଙ୍କ ପାଖରେ ଆତ୍ମସମର୍ପଣଙ୍କର ପ୍ରକୃତ ରହସ୍ୟ ଶ୍ରୀ ଅରବିନ୍ଦଙ୍କ ଯୋଗରେ ଆପଣ ଦେଖିବେ ଏକ ଦିଗରେ ବିରାଟ ମନୀଷା ସିଏ ସଭ୍ୟତା କ୍ରମବିକାଶ ଏସବୁ କିଛିକୁ ବିଶ୍ଳେଷଣ କରିକରି ଆମକୁ ଦେଖାଇଛନ୍ତି ଯେ ଆମେ ବର୍ତ୍ତମାନ ଗୋଟିଏ ପ୍ରକାର ବିବର୍ତ୍ତନଗତ ସଂକଟ ଭିତରେ ଦେଇ ଗତି କରୁଛୁ ଏବଂ ଏହି ସଂକଟର ଅବସାନ ହେବ ଯେତେବେଳେ ମଣିଷ ଭିତରୁ ଆତ୍ମା ଜାଗରିତ ହେବ ଏବଂ ଉପରୁ ସେହି ଆତ୍ମାର ଅନ୍ୟ ଏକ ଦିଗ ପରମାତ୍ମାର ଏକ ଶକ୍ତି ଅତିମାନ ଶକ୍ତି ମଣିଷକୁ ସାହାଯ୍ୟ କରିବ ଏହି ଦୁଇ ସମନ୍ୱୟରେ ଏକ ନୂତନ ଯୁଗ ଏକ ନୂତନ ଚେତନାଗତ ଯୁଗ ଏଠି ନୂତନ ଯୁଗ ବୋଲି ନୂଆ ଶତାବ୍ଦୀ ନୁହେଁ କି ନୂଆ ସଭ୍ୟତା ନୁହେଁ ଚେତନାର ଏକ ନୂତନ ଯୁଗ ସେତିକିବେଳେ ଆରମ୍ଭ ହୋଇପାରିବ ସେ ପାଇଁ ମଣିଷକୁ ଆସ୍ପୃହା କରିବାକୁ ପଡିବ ମଣିଷ ବୁଝିବା ଚାହିଁ ଯେ ଆଜିର ସଂକଟ ରାଜନୈତିକ ସଂକଟ ନୁହେଁ ଅର୍ଥନୈତିକ ସଂକଟ ନୁହେଁ ମନସ୍ତାତ୍ତ୍ୱିକ ସଂକଟ ବୋଲି କହିପାରନ୍ତି କିନ୍ତୁ ଏକ ବିଶେଷ ଅର୍ଥରେ ପ୍ରକୃତରେ ଏଇଟା ହେଉଛି ଗୋଟାଏ ବିବର୍ତ୍ତନଗତ ସଂକଟ ଶ୍ରୀ ଅରବିନ୍ଦ ଏହା କହିବା ପରେ ତାଙ୍କର ବିରାଟ ଯେଉଁ ବିଶ୍ଳେଷଣ ଶକ୍ତି ସେହି ଶକ୍ତି ଜରିଆରେ ଆମକୁ ନିର୍ଦ୍ଦେଶ ଦେଇଯାଇଛନ୍ତି ସ୍ଥୂଳ ଜୀବନଠୁ ଭାଙ୍ଗି ଯାଇକି ନୁହେଁ ସ୍ଥୂଳ ଜୀବନଠୁ ଭାଙ୍ଗି ଯାଇକି କେବଳ ଅରଣ୍ୟ ଭିତରେ କିମ୍ବା ଗୁମ୍ଫା ଭିତରେ ଆଧ୍ୟାତ୍ମିକତାର ଅନ୍ୱେଷଣ କରାଯାଇପାରେ ଏହିଭଳି ଏକ ତତ୍ତ୍ୱ ଭଗବାନ ବିରୋଧୀ ତତ୍ତ୍ୱ ଭାରତ ଦୁର୍ଭାଗ୍ୟ ହେଲା ଯେ ଏଠି ଦିନ ଥିଲା ଯେତେବେଳେ ଜୀବନ ଏବଂ ଆଧ୍ୟାତ୍ମିକତା ଏଇ ଦୁଇଟା ଭିତରେ କୌଣସି ଡାଇକୋଟମି ଗୋଟେ କୌଣସି ବିରୋଧ ନଥିଲା କାଳକ୍ରମେ ମାୟାବାଦ ଗୋଟେ ଏଭଳି ପ୍ରଭାବ ବିସ୍ତାର କଲା ଆମ ଉପରେ ଯେ ଏ ସମଗ୍ର ପୃଥିବୀ ମିଥ୍ୟା ଯେଉଁମାନେ ମାୟାବାଦର ପ୍ରବର୍ତ୍ତକ ସେମାନେ ହୁଏତ ଯାହା କହିବାକୁ ବୁଝିବାକୁ ଚାହୁଁଥିଲେ ସେଇଟା ହେଉଛି ଜୀବନକୁ ଆମେ ଜୀବିତ ଭାବରେ ଦେଖୁଛୁ ଯେଉଁ ସବୁ ମୂଲ୍ୟବୋଧ ଦ୍ୱାରା ଆମେ ପରିଚାଳିତ ସେହି ସବୁ ମୂଲ୍ୟବୋଧ ଭ୍ରାନ୍ତ ମୂଲ୍ୟବୋଧ ବୋଇଲେ କ'ଣ କଲେ ବୋଲେ ଆପଣମାନେ ସ୍ୱରା ଦୁସ୍ତମ କାହାଣୀ ପଢ଼ିଥିବେ ମୁଁ ମୂଲ୍ୟବୋଧ ବୋଇଲେ କ'ଣ ସେଟା ବୁଝିବା ପାଇଁ ଆପଣଙ୍କୁ ମନେ ପକେଇ ଦେଉଛି ରୁସ୍ତମ ଜଣେ ବୀର ପୁରୁଷ ପାରସ୍ୟ ରୁସ୍ତମ ମହାନ ବୀର ରାଜାଙ୍କର କାଜିନ ଆଉ ତାଙ୍କର ସେନାପତି ଥରେ ସେ ରାଜାଙ୍କୁ କହିଲେ ଯେ ବର୍ତ୍ତମାନ ତ ଯୁଦ୍ଧ ସମୟ ନୁହଁ ଶାନ୍ତିର ସମୟ ମୋତେ ଟିକେ ଅନୁମତି ଦିଅ ମୁଁ କିଛି ରାଜ୍ୟ ରାଜ୍ୟାନ୍ତର ପରିଭ୍ରମଣ କରିକି ଫେରିଆସିବି ସେଉଠୁ ତାଙ୍କ ଦୁଇଜଣ ଦେହରକ୍ଷୀ ସହ ସେ ଘୋଡ଼ା ଚଢ଼ିକି ଚାଲିଗଲେ ଏଇଟା ହେଉଛି ଇତିହାସର ଏକ ଅଧ୍ୟାୟ ଶାହନାମା ବୋଲି ଯେଉଁ ପର୍ସିଆନ୍ ହିଷ୍ଟ୍ରି ତାଙ୍କର ଅରିଜିନାଲ ତାଙ୍କର ମୌଳିକ ଇତିହାସ ତାର ଗୋଟିଏ ଅଂଶ ଇଏ ଏବଂ ସେଇ ରୁସ୍ତମ ଯାଇକି ତାଙ୍କର ସେ ପାରସ୍ୟ ଗୋଟେ ବିରାଟ ସମୃଦ୍ଧଶାଳୀ ଦେଶ ସିଏ ତାର ସୀମାନ୍ତବର୍ତ୍ତୀ ଏକ ସାମନ୍ତ ରାଜ୍ୟରେ ପହଞ୍ଚିକି ଅସୁସ୍ଥ ହେଇ ପଡ଼ିଲେ ସାମନ୍ତ ରାଜା ତାଙ୍କୁ ସ୍ୱାଗତ କଲେ ତାଙ୍କ ପ୍ରସାଦ ଭିତରକୁ ଏବଂ ରୁସ୍ତମ ଯାହାଙ୍କର ଖ୍ୟାତି ଅତ୍ୟନ୍ତ ପ୍ରଭାବଶାଳୀ ଖ୍ୟାତି ସେହି ରୁସ୍ତମ ରାଜାଙ୍କର ଅତିଥି ହେଇଛନ୍ତି ତାଙ୍କର ପରିଚର୍ଯ୍ୟା ଦାୟିତ୍ୱ ଦିଆଗଲା ସୁକୁମାରୀ ରାଜକନ୍ୟା ତାକ୍ମିନାଙ୍କ ହାତରେ ବୟସ ବ୍ୟବଧାନ ସତ୍ତ୍ୱେ ତାକ୍ମିନା ରୁସ୍ତମଙ୍କୁ ଭଲ ପାଇଲେ ପରିଚର୍ଯ୍ୟା କରୁ କରୁ ରୁସ୍ତମ ତାକ୍ମିନାଙ୍କୁ ଭଲ ପାଇଲେ ଦୁଇଙ୍କ ବିବାହ ହେଇଗଲା ବିବାହ ହେଇଗଲା ବେଶ କିଛି ମାସ ବିତିଗଲା ହଠାତ୍ ଦିନେ ପାରସ୍ୟ ରାଜାଙ୍କୁ ଦୂତ ଆସି କହିଲା ଦେଶ ବିପଦାପନ୍ନ ଶତ୍ରୁପକ୍ଷ ଆସୁଛନ୍ତି ଆପଣ ଶୀଘ୍ର ଆସନ୍ତୁ ରୁସ୍ତମ ମଧ୍ୟ ନିଜର ଯିଏ ତାଙ୍କର ପ୍ରକୃତ ସ୍ୱଧର୍ମ ଯାହା ଯୁଦ୍ଧ ତାକୁ ମନେ ପକେଇ ବାହାରି ପଡ଼ିଲେ ତତ୍କ୍ଷଣା ତାକ୍ମିନା କାନ୍ଦୁଛନ୍ତି ରୁସ୍ତମଙ୍କ ଭୃକ୍ଷେପ ନାହିଁ ଦୟାକରି ସିଏ ଗୋଟାଏ ଚିହ୍ନ ଗୋଟାଏ ପ୍ରତୀକ ତାକୁ ଦେଇଗଲେ ପତ୍ନୀଙ୍କୁ ଦେଇଗଲେ କହିଲେ ସେତେବେଳେ ପତ୍ନୀ ଗର୍ଭବତୀ ତମର ଯଦି ପୁତ୍ର ସନ୍ତାନଟି ହେବ ଚାଲିଗଲେ ତାପରେ ରୁସ୍ତମ
ବାଘମୀନା ଜାଣିଥିଲେ ରୁସ୍ତମ ଆଉ ଜୀବନରେ କେବେ ବି ତାଙ୍କୁ ସ୍ମରଣ କରିବେ ନାହିଁ, ଆଉ ମନେ ପକେଇବେ ନାହିଁ, ଚାଲିଗଲେ। ତାପରେ ପୁତ୍ର ସନ୍ତାନଟି ଜନ୍ମ ଦେଇଛନ୍ତି ବାଘମୀନା, କିନ୍ତୁ ସେ ଜାଣନ୍ତି ଥରେ ଯଦି ରୁସ୍ତମ ଶୁଣିବେ ଯେ ତାଙ୍କର ପୁଅଟିଏ ହେଇଛି, ତାକୁ ନେଇଯିବେ, ସେ ଦୂତ ପଠେଇ କିମ୍ବା ସୈନ୍ୟ ପଠେଇକି ନେଇ ଚାଲିଯିବେ ନିଜ ଏକ ପ୍ରତିଚ୍ଛବି ଭାବରେ ତାକୁ ଗଠନ କରିବା ପାଇଁ, ନିଜର ଜଣେ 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 ଯୋଗ୍ୟ ଉତ୍ତରାଧିକାରୀ ଭାବରେ ତାକୁ ଗୋଟେ ବିରାଟ ସେନାପତି କରିବା ପାଇଁ ନେଇଯିବେ। ଆଉ କଣ ନେଇକି ତାକୁ ପିଲା ବଞ୍ଚି ରହିବେ ତାଙ୍କର ସାରା ଜୀବନ? ଅତଏବ ସେ ଖବର ଦେଲେ କନ୍ୟା ସନ୍ତାନଟି ପ୍ରସବ ହେଇଛି, ଆଉ ରୁସ୍ତମଙ୍କର କିଛି ଖବର ନାହିଁ, ସେ ଭୁଲିଗଲେ ସବୁ କଥା। ଏଣେ ଏଇ ଯୋଉ ପୁତ୍ର ସନ୍ତାନ ସୌରଭ ଯେତିକି ବଢି ଉଠାଏ ଆସ୍ତେ ଆସ୍ତେ, ଏବଂ ଯେତେବେଳେ ସେ ତାରୁଣ୍ୟରେ ଉପନୀତ ହେଲା, ଜାଣିଲା ଯେ ତାର ପିତା ହଉଛି ଲେଜେଣ୍ଡାରୀ ରୁସ୍ତମ, ସତ୍ୟ ଅର୍ଥରେ ଯିଏ ପ୍ରବାଦ ପୁରୁଷ ରୁସ୍ତମ, ସେତେବେଳେ ତାର ଗର୍ବର ସୀମା ନାହିଁ, ଗୌରବର ସୀମା ନାହିଁ, ଏବଂ ସମସ୍ତ ଶକ୍ତି ପ୍ରୟୋଗ କରି ସେ ନିଜକୁ ପିତାର ଉପଯୁକ୍ତ ପୁତ୍ର ବୋଲି ପ୍ରତିପାଦିତ କରିବା ପାଇଁ ନିଜେ ନିଜେ ଜଣେ ମହାନ ଯୋଦ୍ଧାରେ ପରିଣତ ହେଲା। ସେତିକି ବେଳେ ପାରସ୍ୟ ସହିତ ଗୋଟେ ପାର୍ବତ୍ୟ ଜାତିର ଯୁଦ୍ଧ ଆସନ୍ନ ପ୍ରାୟ, ସାମନ୍ତ ରାଜା ସେହି ପାର୍ବତ୍ୟ ଜାତି ସହିତ ସାମିଲ ହେଇଗଲେ। ସେହି ପାର୍ବତ୍ୟ ରାଜା ସୈନ୍ୟ ବାହିନୀରେ ସୌରଭ ଯୋଗ ଦେଲେ। ତାଙ୍କର ଏକମାତ୍ର ଉଦ୍ଦେଶ୍ୟ ବାପାଙ୍କ ପକ୍ଷକୁ ଆକ୍ରମଣ କରିବା ନୁହେଁ, କେମିତି ହେଲେ ବାପାଙ୍କ ଆଗରେ ତାଙ୍କର ସୁଯୋଗ୍ୟ ପୁତ୍ର ରୂପେ ନିଜକୁ ପ୍ରତିପାଦିତ କରିବା। ତାପରେ ଏକ ବିଶାଳ ନଈର ଦୁଇ ପାଖରେ ଦୁଇ ପକ୍ଷ ସୈନ୍ୟ ଜମା ହୋଇଛନ୍ତି। ସେତେବେଳେ ସୌରଭ ତାଙ୍କ ପକ୍ଷରୁ ପ୍ରଧାନ ସେନାପତି ତାକୁ କହୁଛନ୍ତି, ଗୋଟେ କାମ କରାଯାଉ, ଯୁଦ୍ଧ ହେଇ ହଜାର ହଜାର ସୈନ୍ୟ ନିହତ ହବାର କଣ ମାନେ ହୁଏ? ପାରସ୍ୟ ପକ୍ଷ ଯେ ସବୁଠୁ ବଡ଼ ବୀର, ତାଙ୍କୁ ଡକାଯାଉ, ଆମ ପକ୍ଷରୁ ମୁଁ ସିଙ୍ଗଲ କମ୍ବାଟ ମୁଁ ଯୁଦ୍ଧ କରିବି, ଆମ ଦୁହିଁଙ୍କର ଲଢେଇ ହବ, ଯିଏ ଜିତିବ ତାର ପକ୍ଷ ଜିତିଲା ବୋଲି ସ୍ୱୀକାର କରିନେବେ ସମସ୍ତେ। ସେ ଯୁଗର ପରମ୍ପରା ଅନୁସାରେ ଏଭଳି ପ୍ରସ୍ତାବ ଯଦି ଗୋଟାଏ ପକ୍ଷ ଦିଏ, ଅନ୍ୟ ପକ୍ଷ ତାକୁ ଅସ୍ୱୀକାର କରିବାର ଅର୍ଥ ତାଙ୍କ ପକ୍ଷରେ ବୀର ନାହାନ୍ତି। କାହିଁକି ପ୍ରସ୍ତାବ ଦେଲେ ସୌରଭ? ସେ ନିଶ୍ଚିତ ଯେ ପାରସ୍ୟ ପକ୍ଷ ଯୋଉ ବୀରଙ୍କୁ ପଠେଇବ ଯୁଦ୍ଧ ପାଇଁ, ସେ ବୀର ଆଉ କେହି ହେଇ ନ ପାରନ୍ତି ରୁସ୍ତମ ତାଙ୍କର ବୀରୋତ୍ତମ ସେନାପତି। ଏବଂ ରୁସ୍ତମ ସହିତ ଯୁଦ୍ଧ କରି ଯେତେବେଳେ ରୁସ୍ତମ ବିସ୍ମିତ ହୋଇଯିବେ ଯେ ଏ ତରୁଣ ଯୁଦ୍ଧା କିଏ, ସେତେବେଳେ ସେ ତୋର ନିବୃତ ହେଇକି ତାକୁ କହିବେ, ବାପା ମୋର ପ୍ରଣାମ ଗ୍ରହଣ କର। ଏଇ ରୋମାଣ୍ଟିକ ଏଇ ରୋମାଞ୍ଚକର ସ୍ୱପ୍ନ ନେଇକି ସୌରଭ ଏଇ ପ୍ରସ୍ତାବ ପଠେଇଲେ। ସେତେବେଳକୁ ବିଡମ୍ବନା ହେଲା, ପାରସ୍ୟ ରାଜାଙ୍କ ସହିତ ମନମାଳିନ୍ୟ ଯୋଗୁଁ ସେନାପତି ରୁସ୍ତମ ଦୂରେଇ ଯାଇକି ବାହାରେ ରହିଛନ୍ତି। ସେ କହିଲେ, ମୁଁ ଯୁଦ୍ଧପୁତ୍ର କରିବାକୁ ପ୍ରସ୍ତୁତ ନୁହେଁ। ରାଜା ବାରମ୍ବାର ମନ୍ତ୍ରୀମାନଙ୍କୁ ପଠେଇଲେ, ସେସବୁ ସମଗ୍ର ରାଜସଭା ଯାଇକି ତାଙ୍କ ପାଖରେ ନତଦାନ ହୋଇକି କହିଲେ, ଆମର ସମ୍ମାନ ଗଲା, ଆଜି ପର୍ଯ୍ୟନ୍ତ ଆମକୁ ଏଭଳି ଚ୍ୟାଲେଞ୍ଜ କେହି ଦେଇନାହିଁ, ଯୁଦ୍ଧ ସବୁବେଳେ ମହାମୁହିଁ ହେଇଛି, ସୈନ୍ୟମାନଙ୍କ ଭିତରେ ହେଇଛି, କିନ୍ତୁ ଆପଣ ଯଦି ନ ଆସିବେ, ସେମାନଙ୍କ ପକ୍ଷରେ ଜଣେ ବୀର ଅଛି ବୋଲି ସିନା ସେମାନେ ଏଭଳି ପ୍ରଶ୍ନ ଦେଇପାରୁଛନ୍ତି, ଆପଣ ଯଦି ନ ଆସିବେ ପାରସ୍ୟର ସମ୍ମାନ ଭୁରୁଣ୍ଠିତ ହେଲା। ରୁସ୍ତମ କହିଲେ, ଯିବି ଗୋଟାଏ ସର୍ତ୍ତରେ, ସେ ସର୍ତ୍ତ ହେଉଛି ମୋର ପରିଚୟ ପ୍ରକାଶ ପାଇବ ନାହିଁ, କାରଣ ଗୋଟେ ଅଜ୍ଞାତ ଲୋକ ସାଙ୍ଗରେ ମୁଁ ଯୁଦ୍ଧ କରିବି। ରୁସ୍ତମ ତାଙ୍କର ସେ ଯୋଉ ବିରାଟ ଅହମ୍, ଗୋଟାଏ ଅଜ୍ଞାତ ଯୋଦ୍ଧା ସାଙ୍ଗରେ ଯୁଦ୍ଧ କରିକି ମୁଁ ତ ଜିତିବି ସେଟା ଠିକ କଥା, କିନ୍ତୁ ସେ ଜିତିବାରେ ଗୌରବ କ'ଣ? ମୋତେ ମୋର ନାମ କିଏ ପ୍ରକାଶ କରିବନି, ଏଇ ସର୍ତ୍ତରେ ମୁଁ ଯିବି। ଏବଂ ସେ ଆସିଲେ, ଯୁଦ୍ଧ ଆରମ୍ଭ ହେଲା ଦୁଇଙ୍କ ଭିତରେ। ରୁସ୍ତମ ଭାବିଥିଲେ 10 ମିନିଟ ଭିତରେ ସବୁ ସରିଯିବ, ସୌରଭଙ୍କୁ ସେ ତାଙ୍କ ପ୍ରତିପକ୍ଷକୁ ସେ ନିହତ କରି ଚାଲିଯିବେ, ତାର ଗୌରବ ଦରକାର ନାହିଁ, କରତାଳିଥାନି ଦରକାର ନାହିଁ। ତା ହେଲା ନାହିଁ, ଘଣ୍ଟା ପରେ ଘଣ୍ଟା ଚାଲିଛି, ଆଶ୍ଚର୍ଯ୍ୟ, ରୁସ୍ତମ ବିସ୍ମିତ ହୋଇକି ଦେଖୁଛନ୍ତି ସେ ତରୁଣ ଯୋଦ୍ଧାକୁ। ଗୋଟାଏ ସମୟରେ ଧୈର୍ଯ୍ୟଚ୍ୟୁତ ହେଇକି ସିଏ ଭୁଲିଗଲେ ଯେ ସିଏ ବିନା ପରିଚୟରେ ଯୁଦ୍ଧ କରୁଛନ୍ତି, ଚିତ୍କାର କରି ନିଜକୁ ନିଜର ପରିଚୟ ମନେ ପକେଇ ଦେବା ପାଇଁ କହୁଛନ୍ତି, ରୁସ୍ତମ ଅର୍ଥାତ୍ ରୁସ୍ତମ ତୁ କଣ କରୁଛୁ, ତୁ ଏତିକି ପାରୁନୁ। ଯୋଉ ମୁହୂର୍ତ୍ତରେ ସୌରଭ ଶୁଣିଛନ୍ତି ସେ ରୁସ୍ତମ ଶବ୍ଦ, ହଠାତ୍ ସେ ସ୍ତବ୍ଧ ହେଇକି ରହିଗଲେ। ସେଇ ମୁହୂର୍ତ୍ତରେ ରୁସ୍ତମର ଖଡ୍ଗ ଯାଇ
ତାଙ୍କୁ ନିଦାରୁଣ ଭାବରେ ଆହତ କରିଛି। ସ୍ୱରା ପୋଡ଼ି ଯାଉଛନ୍ତି, ରୁସ୍ତମଟ୍ଟ ହାସ୍ୟ କରୁଛନ୍ତି। ଉଦ୍ଧତ ଯୁବକ ସ୍ୱରାପ କହୁଛନ୍ତି, ଉଦ୍ଧତ ଯୁବକ ତମେ କଳ୍ପନା କର ନା ଯେ ତମେ ମୋତେ ହତ୍ୟା କରିଛ। ମୋ ପିତାଙ୍କର ନାମ ମୋର ମୃତ୍ୟୁ ପାଇଁ ଦାୟୀ। ମୁଁ ଯେ ଆଜି ମରିବାକୁ ଯାଉଛି ସେ ପାଇଁ ଦାୟୀ ମୋ ପିତାଙ୍କର ନାମ। ସେତେବେଳେ ରୁସ୍ତମ ଫର୍ତ୍ତା କରି କହୁଛନ୍ତି, ତମେ ଏଇଆ କହିକି ନିଜର ସଫେଇ ଦେବ ନିଜ ଦୁର୍ବଳତାର। ରୁସ୍ତମ ହେଡ୍ ନୋ ସାନ୍, ରୁସ୍ତମର ପୁଅ ବୋଲି କିଛି ନଥିଲା। ହଁ, ରୁସ୍ତମ ଭାବୁଥିଲେ ତାଙ୍କର ପୁଅ ବୋଲି କେହି ନଥିଲେ ବୋଲି। ମୋର ହତଭାଗିନୀ ମା ତାଙ୍କୁ ଭୁଲ ସମ୍ବାଦ ପଠେଇଥିଲା। ପ୍ରମାଣ ସେଉଠୁ ସରାପ କହୁଛନ୍ତି, ମୋର ତ ଶକ୍ତି ନାହିଁ, ତମେ ମୋର ଏଇ ବର୍ମ ଅନାବୃତ କରିକି ମୋ ବାହୁରେ କ'ଣ ଅଛି ଦେଖ। ଏବଂ ସେ ଆଗରେ ରୁସ୍ତମ ଦେଖୁଛନ୍ତି, ସେ ଯୋଉ ପ୍ରତୀକଟି ଦେଇ ଆସିଥିଲେ ପୁଅଟିଏ ହେଲେ ତା ହାତରେ ପିନ୍ଧେଇ ଦେବା ପାଇଁ, ସେଇ ପ୍ରତୀକ ଜାଜ୍ୱଲ୍ୟମାନ। ପରବର୍ତ୍ତୀ କଥା କହିବା ବାହୁଲ୍ୟ। ଧରି ଧରି ରୁସ୍ତମ ସେଠି ବସି ପଡ଼ିଛନ୍ତି, ପୁଅର ମୁଣ୍ଡଟି ନିଜ କୋଳକୁ ନେଇଛନ୍ତି। ଧୀରେ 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 ପୁଅ ଶେଷ ନିଶ୍ୱାସ ତ୍ୟାଗ କରୁଛି। କିଛି ଯାହା ଆମକୁ ବିଧିର ବିଧାନ କହନ୍ତୁ, ବିଧିର ବିଡମ୍ବନା କହନ୍ତୁ, ଯୋଉ ଶିକ୍ଷାଟିକୁ ସେ ଦେଉଛି, ଶିକ୍ଷା ହେଲା ସାରା ଜୀବନ ରୁସ୍ତମ ଯୋଉ ମୂଲ୍ୟବୋଧକୁ ନେଇ ନିଜର ଜୀବନ ବିତେଇ ଦେଇଛନ୍ତି। ବୀରତ୍ୱ, ଅନ୍ୟକୁ ପରାଜିତ କରିବା, ଏଇ ହେଉଛି ତାଙ୍କ ସର୍ବଶ୍ରେଷ୍ଠ ଗୌରବ। ଗୋଟାଏ ମୁହୂର୍ତ୍ତରେ ସବୁ ଓଲଟ ପାଲଟ ହେଇଯାଉଛି। ସେଇ ମୁହୂର୍ତ୍ତରେ ରୁସ୍ତମ ଭାବୁଛନ୍ତି, ମୁଁ ଯଦି ଗୋଟେ ସାଧାରଣ ମଜଦୁରଟିଏ ହେଇକି ମୋର ଜୀବନ ଚାଲିଯାଇଥାନ୍ତା, ମୁଁ ଯଦି ନଗଣ୍ୟ ପ୍ରଜାଟିଏ ହେଇକି ମୋର ଜୀବନ ବିତେଇଥାନ୍ତି, ସାହନାମାର ଯାହା କୁହାଯାଉଛି, ମୁଁ ନିଜକୁ କେଡ଼େ ଭାଗ୍ୟବାନ ମନେ କରିଥାନ୍ତି। ଦୀର୍ଘ ବହୁ ଦଶନ୍ଧି ଯୋଉ ମୂଲ୍ୟବୋଧ, ଗୋଟିଏ ମୁହୂର୍ତ୍ତରେ ସେ ମୂଲ୍ୟବୋଧ ଚୁର୍ମାର ହେଇଯାଉଛି। ଯେତେବେଳେ ମାଓବାଦ ବୋଲି ପୃଥିବୀକୁ ମଣିଷମାନଙ୍କୁ କୁହାଯାଇଛି, ହୁଏତ ଏଇଭଳି ଯୋଉ ଭୁଲ ମୂଲ୍ୟବୋଧ ଦ୍ୱାରା ମଣିଷ ପରିଚାଳିତ ହୁଏ, ସେଇ ମୂଲ୍ୟବୋଧକୁ କୁହାଯାଇଛି ଏଇଟା ହଉଛି ମାୟା। କିନ୍ତୁ ଧରି ନିଆଯାଇଛି ଯେ ସମଗ୍ର ପୃଥିବୀ ମାୟା। ଯଦି ସମଗ୍ର ପୃଥିବୀ ମାୟା, ତେବେ ଏଇ ଜୀବନ ପ୍ରତି ଜୀବନକୁ ସୁନ୍ଦର କରିବା ଦିଗରେ କିମ୍ବା ଜୀବନକୁ କୌଣସି ପ୍ରକାରେ ଗୋଟାଏ ଗୁରୁତ୍ୱ ଦେଇ ବିଚାର କରିବା ଦିଗରେ ଆମର କିଛି ପ୍ରୟୋଜନ ନାହିଁ। ଭାରତର ସବୁଠୁ ଦୁର୍ଭାଗ୍ୟ ହେଉଛି, ଏକଦା ତାର ବିରାଟ ବସ୍ତୁବାଦୀ ବିଜ୍ଞାନ ତା ପାଖରେ ଥିଲା। କେତେ ବିକାଶ ସେ କରିଛି ବିଜ୍ଞାନରେ। ମୁଁ କହୁଥିଲି ସେଦିନ ଯେତେବେଳେ ଆମେରିକାର ଗୋଟେ ସମ୍ମିଳନୀରେ ଜଣେ ଜଣେ କମ୍ପ୍ୟୁଟର ସାଇନ୍ସର ଯୋଉମାନେ ପ୍ରବର୍ତ୍ତକ, ସେଇ ପ୍ରବର୍ତ୍ତକମାନଙ୍କ ଭିତରୁ ଜଣେ ବିଶେଷ ବୈଜ୍ଞାନିକ ସହିତ ମୋର ଚାହା ଟେବୁଲରେ ବସି କଥା ହଉଛି। ମୁଁ ତାଙ୍କୁ ପଚାରିଲି, ଆଜ୍ଞା ମୁଁ ଜଣେ ଅତି ମାମୁଲି ମଣିଷଟିଏ, ମୁଁ ଲେଖକ ହେଇପାରେ ସେ ଭିନ୍ନ କଥା, ଜଣେ ବିଜ୍ଞାନ ଦୃଷ୍ଟିରୁ ମୁଁ ଗୋଟେ ମାମୁଲି ଲୋକ, ମୋର ଗୋଟେ ସହଜ ପ୍ରଶ୍ନ ଅଛି ଆପଣଙ୍କୁ, ଆପଣ ମୁଁ ବୁଝିଲା ଭଳି ଭାଷାରେ ସେ ଉତ୍ତରଟା ଦିଅନ୍ତୁ। ଯଦି ଆପଣଙ୍କୁ ପ୍ରଶ୍ନ କରାଯାଏ, ଏଇ ଯୋଉ ବିରାଟ ରିଭଲ୍ୟୁସନ୍ ଆଣିଦେଇଛି ଟେକ୍ନୋଲୋଜିକାଲ ରିଭଲ୍ୟୁସନ୍ କମ୍ପ୍ୟୁଟର ସାଇନ୍ସ, ତାର ମାନବିକ ଅବଦାନ ସମାଜ ପ୍ରତି କ'ଣ, ବୈଷୟିକ ଟେକ୍ନିକାଲ ଅବଦାନ କଥା ଆମେ କହୁନି, ମାନବିକ ଅବଦାନ କ'ଣ, ଟିକେ ଚିନ୍ତା କରି ସେ କହିଲେ, ମାନବିକ ଅବଦାନ ହେଲା ୟାଦ୍ୱାରା ମଣିଷ ଅଧିକ ଅବସର ପାଇବ। ମୁଁ ସେଟାକୁ ପଚାରିଲି, ଠିକ୍, ଅବସର ପାଇବ କି ନା ସିଏ ଏକ ପ୍ରଶ୍ନବାଚୀ। ଷ୍ଟାଟିଷ୍ଟିକ୍ସ କହୁନାହିଁ ଯେ କମ୍ପ୍ୟୁଟର ପ୍ରବର୍ତ୍ତନ ହେବା ପରେ ମଣିଷ ଅଧିକ ଅବସର ପାଇଛି, ସିଏ କାହା ଗୋଟେ ବିଡମ୍ବନା, ଭୁଲି ଯାଉଛି ସେ କଥା। ମୁଁ ତାକୁ କହିଲି, ମୁଁ ଧରିନେଲି ଯେ ମଣିଷ ଅଧିକ ଅବସର ପାଇବ, ତାପରେ ସେ ଅବସରକୁ ନେଇ ସେ କରିବ କ'ଣ, ତଥାକଥିତ ଇଡିଅଟ୍ ବକ୍ସ ବୋଲି ଆମେ ଯାହା କହୁଛୁ, ଟିଭି ଆଗରେ ସାମ୍ନାରେ ବସି ରହିବ, ଗ୍ଲୁଟ୍ ଟୁ ଦ ଟିଭି। ମୁଁ ତ ଆପଣଙ୍କୁ ଧନ୍ୟବାଦ ଦେଉଛି, କଂଗ୍ରାଚୁଲେସନ୍ କରୁଛି, ଆପଣମାନେ ଏତେ ସଂଖ୍ୟାରେ ଟିଭିର ମାୟା ତ୍ୟାଗ କରି ଏଠି ଆସି ବସିଛନ୍ତି। ହୁଏତ ଘଣ୍ଟା ପରେ ଘଣ୍ଟା ସେଇଠି ସେ ରହିଯିବ ଆସକ୍ତ ହେଇକି, କିମ୍ବା ମାର୍କେଟିଂ କରିବାକୁ ଯିବ, କେତେ କେତେ କଞ୍ଜୁମାର ନୂଆ ନୂଆ ଜିନିଷ ଛାଡ଼ୁଛି ବଜାରକୁ, ତା ଭିତରେ ଜୀବନର ଆଭିମୁଖ୍ୟ ହେଉଛି ଅବସରକୁ ଏଇଭଳି ଭାବରେ ମଣିଷ ବ୍ୟବହାର କରିବ ନା ଆପଣ ତା ପାଇଁ ଅବସର ପାଇବା ପରେ ସେ ଅବସରକୁ କ'ଣ କରିବ ସେ ପାଇଁ କିଛି ଆଭିମୁଖ୍ୟ ଦେଇଛନ୍ତି।
ଭାରି ଚିନ୍ତାଶୀଳ ବ୍ୟକ୍ତି ସେ କହିଲେ ନା ସେଇଟା ଆମ ଡିସିପ୍ଲିନର ବାହାରେ ସିଏ ଆମ ଦ୍ୱାରା ସେଭଳି ଉତ୍ତର ସମ୍ଭବପର ନୁହେଁ ଆମେ ବୈଜ୍ଞାନିକ ଆମେ ଦାର୍ଶନିକ ନୁହୁଁ ଠିକ କଥା ଏଇ ଯୋଉ ଭାରତବର୍ଷରେ ସେଇ ଭଦ୍ରଲୋକ ଯେତେବେଳେ ମଧ୍ୟ କଥାବାର୍ତ୍ତା କରୁଛନ୍ତି ଦ୍ୱିତୀୟ ବୈଜ୍ଞାନିକ ଜଣେ ସିଏ ଆଉ ଗୋଟେ ସେ ନାସାରେ କାମ କରନ୍ତି ସିଏ ମୋତେ ପଚାରିଦେଲେ ଗୋଟେ କଥା ଆଚ୍ଛା ମୁଁ ଟିକେ ଭିନ୍ନ ପ୍ରସଙ୍ଗକୁ ଯାଉଛି ଏଇଟା ହଉଛି 1992 କି 1993 ବେପାର ଏଇଟା ଯେ ଆମେ ସମ୍ପ୍ରତି ଆମର ସର୍ବାଧୁନିକ ଲାବରେଟୋରୀ ଭିତରେ କେତୋଟି ଗୁଳ୍ବର ଯୋଉ ସବୁ ଗୁଣ ଆବିଷ୍କାର କରିଛୁ ସେ ଦୁଇଟାର ନାମ କହିଲେ ବ୍ରାହ୍ମୀ ଏବଂ ନିମ୍ ଏଇ ଦୁଇଟି ଗୁଳ୍ମର ଯୋଉ ଗୁଣ ସବୁ ଆମେ ସବୁଠୁ ଅତ୍ୟାଧୁନିକ ଲାବରେଟୋରୀର ଗବେଷଣା ଫଳରେ ବାହାର କରିପାରିଛୁ ଚରକ ସଂଗୀତରେ ପ୍ରାୟ 90% ସେଇ ଗୁଣ ରହିଛି ଲିପିବଦ୍ଧ ହେଇକି କେଉଁ ପ୍ରକାର ଲାବରେଟୋରୀ ଚରକଙ୍କର ଥିଲା ମୁଁ ତାଙ୍କୁ କହିଲି ତାଙ୍କର ଗୋଟେ ସୁନ୍ଦର ଲାବରେଟୋରୀ ଥିଲା ଆଚ୍ଛା ଭାରତ ଲାବରେଟୋରୀ ଥିଲା ମୁଁ କହିଲି ହଁ ସେଇଟା ବାହାରେ ନୁହେଁ ଭିତରେ ଚେତନାର ଲାବରେଟୋରୀ ସେଇଟା ଏବଂ ଏକ ଯେଟା ବେଦାନ୍ତର ଏକ ସତ୍ୟ ସେଇ ସତ୍ୟ ହେଲା ଏ ସମସ୍ତ ସୃଷ୍ଟିର ଗୋଟାଏ ଉତ୍ସ ରହିଛି ସେଇ ଉତ୍ସରୁ ସବୁକିଛି ଆସିଛି ବୃକ୍ଷଲତାଠୁ ଆରମ୍ଭ କରି ସବୁଠୁ ବଡ଼ ବଡ଼ ପଣ୍ଡିତ ମୂର୍ଖ ସମସ୍ତେ ପଶୁ ପ୍ରାଣୀ ସବୁ ଗୋଟାଏ ଉତ୍ସରୁ ଆସିଛି ଯେତେବେଳେ କୌଣସି ଏକ ବସ୍ତୁ ବା ବ୍ୟକ୍ତି ସମ୍ପର୍କରେ ଜଣେ ଜାଣିବାକୁ ଚାହେଁ ସେ ଯଦି ସେଇ ଉତ୍ସ ସହିତ ନିଜକୁ ଏକୀଭୂତ କରି ତା ଜରିଆରେ ଯେମିତି ସାଟେଲାଇଟ୍ ଜରିଆରେ ଆପଣ କରିପାରୁଛନ୍ତି ଯଦି ପୁଣି ତା ଜରିଆରେ ସିଏ ସେଇ ବ୍ୟକ୍ତି ଉପରେ ନିଜ ଚେତନାକୁ ଫୋକସ୍ କରିବ ଏବଂ ତା ସହିତ ଏକୀଭୂତ ହେଇଯିବ ତେବେ ସେଇ ବ୍ୟକ୍ତି ବା ସେଇ ବସ୍ତୁର ସମସ୍ତ ଗୁଣ ତା ପାଖରେ ଖରାପ ହେବ ସେ ତ ଏକ ସେତେବେଳେ ସେଇ ବ୍ୟକ୍ତି ଛାଡ଼ିଦିଏ ଏଇ ପ୍ରକାର ସିକ୍ରେଟ୍ ଦ୍ୱାରା ଏଇ ରହସ୍ୟ ଦ୍ୱାରା ସେମାନେ ଏସବୁ ଜାଣିପାରୁଥିଲେ ୟାର ଦ୍ୱିତୀୟ ବ୍ୟାଖ୍ୟା କିଛି ନାହିଁ 2000 ବର୍ଷ ତଳେ ଚରକ ସଂହିତାରେ ଯାହା ସବୁ ରହିଛି ନିମ ସମ୍ପର୍କରେ ବ୍ରାହ୍ମୀ ସମ୍ପର୍କରେ